नमस्कार अर्गस रो बी ब्रेकिंग को स्वागत करछि मुचिन भाई दर्शक बंधु आवास योजना रो केलेंकारी पुणी सामना को आसीछि ये आजिरो घटना नुए अनेक दिन हैरानी बा जदि जानिबे वर्ष वर्ष धरि एही समस्या लागि रहउछि जे सबबळे गरीब माने ये आवास योजना रो वंचित होउछन्ति आ धनी माने ही हात उचन्ति सेथि पई आज आमे विषय वस्त्र ना देछु जे गरीब आउट एवं धनी बिजेडी नेता इन तबे सबठो गुरुत्वपूर्ण कथा होउछि जे काहे कि एभळी ना दिया हिछि जे धनी बिजेडी नेता एथि पई जे सबबळे आवास योजना जो माने दलीय भितिरे बंटा जाउछि एवं जो माने बिजेडी रो कर्मी रहिछन्ति सेमाने ही आतौछन्ती एथिपाई ए कथा को आमे पूरा ठोस दे कहूछु जे दर्शक बंधु वर्तमान जाजपुर रु बा जाजपुर कोरे निर्वाचन मंडली रु एक अभिजोग आसुची जो चित्र कहूची जे सेठाकर जे रहिछन्ती विधायक विधायकंकर बा विधायक अशोक बलवंतकर जे राइट हैंड कोआ जाउची से होउछन्ती युवा बिजेडी सभापति प्रसाद महापात्र सीए वर्तमान आवास योजना रे घर हातेछंती आ सबटु गुरुत्वपूर्ण कथा होची जे तांकर दुई महला विशिष्ट घर मध्य रहिची किंतु से कोठना कोठी पियो एवं जीआरएस को हातेई की वर्तमान आवास योजना हातौछंती किंतु सेही अंचल रो किछि लोक वर्तमान सुधा घर पाइनांती जो मानन की चाळ छपर रे मध्य मुंड गुंडुछंती आ काहि की से माने पाइनांती केवल गोटी अभिजोग जे 10,000 टंका से माने लांच दे पारु नाहंती सेथि पई आज पर्यंत से माने घर हातै नाहंती पूर्वरु पश्चिम उत्तररु दक्षिण सबुठी देखिबे वर्तमान आवास दुर्नीतिर चित्र सामना को आसुछि तबे दर्शक बंधु वर्तमान ये घटना रे पर्टिकुलरली एही घटना रे जाजपुर रो जे जिलापाल रहिछंती तदंत निर्देश दउछंती कौन कहिछंती से तदंत निर्देश पई आसंतु तांको प्रतिक्रिया उपर प्रथम नजर पकाइबा तापर स्पॉट को जिबा एवं पूरा चित्र देखिबा जी वर्तमान जो गवर्नमेंट रो जो पीएमएवाई रे गाइडलाइन अछि एवरी मैरिड पर्सन इज कंसीडर्ड एज ए डिफरेंट फैमिली सो अगर ब्याह हो गले तांकर नुआ फैमिली अनुसार काउंट किया जाउछे तो वर्तमान जेते प्रिलिमिनरी इन्वेस्टिगेशन अनुसार तांकर जो घर जो डबल स्टोरी अछि बापा नारे अछि और से तांकर डिफरेंट फैमिली अछि परंतु तापर भी हम पीडी लेवल रे गोटे इंक्वायरी सेटी कर देलु अगर हम पाइबो कि गलत रूप में घर पाइले तो जे हमर जो कमिटी तांको अप्रूव करथिला तार अगेंस्ट हम कार्यानुष्ठान नेबो तबे दर्शक बंधु आपण सुनुथिले जे जिलापाल तदंत निर्देश दे सारिछंती या भितरे तदंत करा जिवो जदी से बा कोनोसी प्रकार तांकर आधार नाहंती बा से केउ आधार रे घर पाइछंती जदी से प्रोसेस किछु भूल थाय ताहाले तांको उपरे दृढ़ कार्यानुष्ठान निया जिवो किंतु सबुबेले काही के घटना सामना को आसे जे जेतेबेले घटना घटे ताकु नै अभिजोग हुए तापरे तदंत दिया जाय किंतु ये तो प्रथम अभिजोग नुह एभली अभिजोग सारा राज्य रु आसुची जे आवास दुर्नीति बा जो आवास रही गरीब लोक नपाई बड़बड़िया लोक हाथ एटी प्रश्न उठुची विभाग मंत्री जे रही पंचायत राज मंत्री प्रताप जेना कहीं घटना उपरे गुरुतर सह ने कहीं सबुबले सठिक लोक आवास योजन रु वंचित होपर कहीं कार्य करूना तेज दर्शक बंधु यापर तो आलोचना करवा कि बर्तमान जावाई चाहिए जे जाजपुर कोरे निर्वाचन मंडली को सेठे वर्तमान आम प्रतिनिधि सतोष जेना जी पहुँचुंट वास्तविक चित्र कौन रही गाँव रंग लोक मैंने कौन अभोग आने चित्र देखे सतोष सीधासल मो सहित जोड़ी होती सतोष लोक अभोग कौन संतोष जानवाक चाहे वास्तविक भाव में आप पूरा स्पॉट ऊपर अच्छा कौन चित्र एवं जहाँ अभियोग आसुच्छे बीजेडी नेता दुई महला घर थी सत्वे घर पाई साधारण गरीब टीए से घर पाऊनी आभोग हूँ जे 10,000 टंका से लाच दे पारनी लोक आपण अच्छा प्रतिक्रिया नाक चाहिए संतोष देखो निस्ता चिन्मयी जो अभियोग आसी विधायकों पाख लोक जो मैंने अच्छा से मैंने घर किंतु जो मैंने गरीब निरीह लोक अच्छा जो मानक घर आवश्यकता अच्छी से मैंने निज प्रचेषार लोन धार कर घर किंतु प्रशासन पाखक दौड़ी दौड़ी से घर आज पर्यंत मिल पार ना आम आपको देखु मुकुंदपुर पंचायत दृश्य कोरे निर्वाचन मंडली जो लोक सब अभोग आनी वर्तमान समय से पाखे अच्छा एमती अनेक नमूना अच्छी जो मैंने लांच नदेपारी आज पर्यंत घर पाई एवं समस्ते बारंबार अभियोग अभियोग कहीं भी शुणुना सीधा सड़क किसी ग्रामवासी अच्छा आम तुम्हें प्रतिक्रिया ना मौसी आप पगली दास ना 20,000 टाइम आनी कौटू
20000 टका के मागुछ मागुचंदी हमर ये जो गीता दीदी हरिका सब मागुचंदी आ लोक हम सब डॉक्यूमेंट दे छ हम डॉक्यूमेंट सुकांत कोन होति ताना सुकांत जाना से डॉक्यूमेंट को चापी दे कि पंचायत ऑफिस रे तांकर सब फिस्टी चलै चंदी हम कथा सुनुनांती काहे के सुनुनांती हम 20000 टका दे पाडिमुनु अगर बिल काम कोड आनी बस आपन घर मिलि ना मोर तो घर 20-25 वर्ष हो गलानी मु अने अने दी बखरा करती कोजंदी कोठा र जे कलेनी से आ पाइबोल ताले तीन ताला बिल्डिंग जो माने करछन से किमिति पाउछन मो कहबा कथा ताले आमे काहे के हमर सीरियल लि भी आसुनी अपेक्षा कर कर आपन निजे बे घर निजे आ घर कलु लोन फोन कर कि धान फान बिक्री बिंगरा कर करछु आ कोन ताले घर का पाई गरीब लोकन पाई ना धनी लोकन ना धनी लोकन पाई घर हाँ धनी लोक जदि घर न होता से तीन ताला बिल्डिंग कले घर हूँ आम तलु उठी पार नौ पलिथिन मारिक रही लोक मकुंदपुर पंचायत ये कथा कह पाखे आपको लाच किए मगुच जो लाँच अभोग जो मान सीरीयल आसमु पर्टिकुला कहते 20000 टाँह नदे तुम घर अगर लोक पाइबे अगर लोक को दिया श्रीधर दास बोली आईला टाँह मागिले से दे पारा ना पुणी अन्य लोक जी टंका देले सही घर तांकर है सरकार टंका दउचंती सीधा सळक लोके पाइबे आपण माने घर करिवे जो मानकर आवश्यक अछि एथरे टंका काई मगाइ टंका तो मागुचंती सेर तो नबिले बाबू तांकर पुरस्कार पाउचंती सरकार इंदिरा आवास घर जगै दउचंती बोली आ आमे तो एया सुनु जे आमे तो घर न पाइले गला आ कोन टंका न देले घर नाही घर मिलुची बोल तो सरकार पुरस्कार हां घर तो काई एई बा पॉलिथिन टांकी रहिछि हेई बा गोटे लोक दी ताला ना 20 वर्ष हला अने अने निज पांठि तार लोन फोन कर घर कर हाँ जो मैंने दोताला जो मैंने दोताला तीन ताला कर मिलूँ गरीब लोक कोठा से मान मिलूँ अथवा आम पंठीन मारिके आम रही आम मान को मिलूना गरीब मान को सरकार अनौना हाँ आम कि परिस्थिति अच्छू कौन कर 20000 टका दे पारिमुनु जो माने दौंस से माने सरकार को रे ना हम का कुछ कहार आवश्यक ना चाल घर मोर पु गोटे विकाल आम गरीब लोक मुझे मो सीरियल आसला इंदिरा आवास गीतांजलि महांती आ सत्यरंजन बेउरिया भिल डेबुल जा पहुँचले डॉक्यूमेंट मागिले डॉक्यूमेंट देला परे सी मत कह 25000 टाँह दिए कह न दे तुम घर हो पार तुम आम खर्च दिए मुझे देखो आज्ञा मो परिस्थिति या मुझ गरीब लोक मुझ 25000 आणमि कौटू कंसा बासन बिक्री कर 5000 टाँग दे देलापर बारंबार जो जाए हाँ हाँ हम आर मस हम आसा बासन बिकी 5000 टाँग दे सत्यरंजन बेहूरिया सी भिल डेबुल जीआरएस हो गीतांजलि महांती एमाने नेला परे मते 20000 मागिले मुझे देखो मु 20000 मोर तो परिस्थिति या मो पुओटी विकाल आ मु तो गरीब मोर बयस है बुढ़ा लोक मु 25000 टका आनी ना तुम घर हब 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 कह मु जानली आम ग्राम अन्य लोक से 20000 टका तार नहीं घर बिक्री कर घर जी पैसा दब तार घर हाँ आज एक सत ए आम गाँव जो मान टा अच्छी दी तला तीन तला बिल्डिंग अच्छी से मान घर दिया जो मान घर ना कि मूल लगे खाऊँ से मानकर तो नाई ना पैसा तो ना तो घर दब किए आ दल मुख्य मुख्य लोक जी जो मैंने सभापति दल सभापति दल जी मुख्य लिडिंग करते दी तला तीन तला बिल्डिंग थी घर दीटा तीन टा दिया आ अभाव गरीब लोक क्या पचरा हो कौन 20000 दि 20000 न देने तुम घर दिजो ना आई कि दिन मुझे पंचायत अफिस आसी भिल डब्ल्यू सत्य बेहरिया पचारे आम लिस्ट अच्छी सी हेटू तुम पिओन पचार कह आम कहीं आम कतरे तो लिस्ट ना से गीता पचारनी यही कहीकि मत कह ना आपं लिस्ट जदि अच्छी तेने पर आसतु ये आगे बुझा हेनी आप पैसा देवे कि घर कराब आ पैसा देने घर दिजो यही कहीं आम घर 2 वर्ष होमको एम हईरा कर किसी ना आ आमर लिस्ट ना बोली कहते जदि लिस्ट अच्छे 20000 टका देबू ना दे पारू ना मोर लिस्ट आज्ञा थी घर मत लिस्ट थी जी मोर सीरीयल अनुसार घर पाइबा कथा
ସେମାନେ ମୋ ଘରକୁ କାଟିଦେଲା, ଆସିକି ସତ୍ୟର ବେଉରିଆ କାଟିଦେଲା, କାଟିଦେଇ କହିଲେ ତୁମକୁ ଘର ଦିଆଯିବନି, ତୁମେ ହେଉଛ କଂଗ୍ରେସିଆ ଲୋକ, ତୁମକୁ ଘର ଦିଆଯିବନି ଦିଆଯିବନି, ଆଉ ଯଦି ତୁମେ 30,000 ଦେବ ତାହେଲେ ଘର ଦିଆଯିବ, ନହେଲେ ଦିଆଯିବନି, ଏ କଥା କହିଲେ। ତାପରେ ଯେଉଁ ସତ୍ୟରଞ୍ଜନ ଜେନା ଆସିଲା, ସିଏ ଯାଇକି ଇନକ୍ୱାରି କରିଲା ପରେ କହିଲେ ଆପଣ ତ ଘର ପାଇବା ଯୋଗ୍ୟତା, ଚାଳ ଘର ଅଛି, ଆପଣ କାହିଁ ଘର ନ ପାଇବେ। ମୁଁ କହିନି ଆପଣଙ୍କୁ ପଚାରୁନାହାନ୍ତି ସରପଞ୍ଚକୁ, ଡକ୍ୟୁମେଣ୍ଟ ସବୁ ଦିଆହେଇଛି, ଆଉ ଡକ୍ୟୁମେଣ୍ଟ ତାର କୁଆଡ଼େ କ'ଣ କଲେ ତା ଭଗବାନ ଜାଣେ। ଆଉ କହିଲେ ଆପଣ ନିଶ୍ଚୟ ପାଇବେ, ଇନକ୍ୱାରି କଲା ପରେ ଆଉ ଘର ମୋତେ ଟୋଟାଲି ଆଉ ଦେଉନାହାନ୍ତି। ତାପରେ ତାଙ୍କର ଯେଉଁ ବାବୁ ପାଡ଼ି ବୋଲି ଜଣେ କିଏ ଅଛି, ତାଙ୍କୁ କହିଲେ ତୁ ଯଦି ପାଣି ଟିକେ ବିଜେଡ଼ିର କହିଲେ ତୁ ଯଦି ପାଣି ଟିକେ ଛିନ୍ଦବୁ ସେ ବାବୁ ଘର ପାଇବେ। ଆଜ୍ଞା ମୁଁ ମୋତେ କହିଲେ କହିଲେ ତୁମେ କିଛି କାରବାର ପଇସା ଦେଲେ ପାଇଯିବ, ଆମର ତ ପଇସା ନାହିଁ, ମୁଁ କେଉଁଠୁ ଆଣିବି, ଗରିବ ଲୋକ। ପଇସା କିଏ ମାଗୁଛି ୟା ଭିତରେ ସବୁ ନେତାଙ୍କ ପର୍ଯ୍ୟନ୍ତ ଉପର ପର୍ଯ୍ୟନ୍ତ ହାତ ଅଛି ନା? ଯେଉଁମାନେ କେବଳ ଆପଣଙ୍କୁ ଟଙ୍କା ମାଗୁଛନ୍ତି ସେଇମାନେ ଟଙ୍କା ନେଇ, ଏଇମାନେ ତ ଭିଡବ୍ଲୁ ଜିଆରସି ଏଇମାନେ ତ ମାଗୁଛନ୍ତି ଆଉ, ଏଇମାନେ ତାଙ୍କ କର୍ମଚାରୀ ଯେ ପଞ୍ଚାୟତରେ ଯେ ଦାୟିତ୍ୱ ନେଇଛି ସେଇମାନେ ତ ମାଗୁଛନ୍ତି ଆଉ, ମାଗୁଛନ୍ତି ଦେଉନାହାନ୍ତି ଆଉ, ଏ ହେଲା କଥା ଆଉ। ଆମେ ତ ପଇସା ପାଇବୁନୁ, ଗରିବ ଲୋକ ଆମେ, ଖଟିଖିଆ ଲୋକ ଆମେ କେଉଁଠୁ ଆଣିବୁ। ଆଜ୍ଞା ମୋର ବିଲ ଏକ 8-10 ଗୁଣ୍ଠ ଜମି, ମୁଁ ଏଥିରେ 7 ପରିବାର ଆମେ ଚଳୁଛୁ, ଆମର ତ କିଛି ନାହିଁ, କ'ଣ କରିବୁ, ଉପାୟ କିଛି ନାହିଁ। ଏତେ ଲୋକ ଅଭିଯୋଗ ଆଣୁଛନ୍ତି, ପ୍ରକୃତରେ ଲାଞ୍ଚ ଦେଲେ ଘର ମିଳୁଛି ନହେଲେ ମିଳୁନି? ଆଜ୍ଞା ଏଠି ଲାଞ୍ଚ ଦେଲେ ଘର ମିଳୁଛି, ଘର ମିଳୁଛି, ଲାଞ୍ଚ ଦେଲେ ମିଳୁଛି, ନଚେତ ଆପଣଙ୍କର ଯେ ଲାଞ୍ଚ ଦେଉଛି ହେଉଛି, ନହେଲେ ସବୁ ବିଜେଡ଼ି କର୍ମୀମାନେ, ବିଜେଡ଼ିର ମୁଖ୍ୟ ମୁଖ୍ୟ ଲୋକ ଯାହାର ଦିମଲା ତିନିମଲା ଘର ସେମାନେ ହାତଉଛନ୍ତି ଇନ୍ଦିରାବାସ। ଏଠି NRDC ମେସିନ୍ କରୁଛି, ଗରିବ ଲୋକଙ୍କ ପାଇଁ କାମ ନାହିଁ, ସେମାନେ କରିବ, ମେସିନ୍ ଲଗେଇ କାମ ଚାଲିଛି ପଞ୍ଚାୟତରେ। ହଁ ଏ ବାବଦରେ BDO କଲେକ୍ଟର ମୁଖ୍ୟ ଶାସନ ସଚିବ ଯେଉଁମାନଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ଯାହାଫଳରେ GRS VLW ସରପଞ୍ଚ ପ୍ଲସ୍ କିଛି BJD ନେତାମାନେ ମିଶିକି ଏଠି ହରିଲୁ ଚଲେଇଛନ୍ତି ଆଉ। କିନ୍ତୁ ୟା ଭିତରେ ପୁରା ବିଧାୟକଙ୍କ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଅଛି ନା? ୟା ଭିତରେ କେବଳ ଏଇମାନେ ବିଧାୟକ କିଛି ଜାଣୁନାହାନ୍ତି, ଯେ BDO କିଛି ଜାଣୁନାହାନ୍ତି ନା, ସବୁ ଜାଣିଛନ୍ତି ନା? ସମସ୍ତଙ୍କର ସାଲି ସୂତ୍ରରେ ସମସ୍ତଙ୍କର ଜଣାଶୁଣାରେ ଏଠି ପଇସା ଲକ୍ଷ ଲକ୍ଷ ଟଙ୍କା ଆଦାୟ ହେଉଛି, ବିଧାୟକଙ୍କ ଠାରୁ ଆରମ୍ଭ କରିକି ତାଙ୍କର MLA ମନ୍ତ୍ରୀ କତୁରୁ ଆରମ୍ଭ କରିକି BDO ସମସ୍ତେ ଏଥିରେ ସଂଶ୍ଲିଷ୍ଟ। ଲାଞ୍ଚ ତାଙ୍କୁ ମଗା ଯାଇଥିଲା ଏ ବାବଦରେ ସେ ଉପରିସ୍ଥ ଅଧିକାରୀ BDO ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ କାହାକୁ ଜଣାଇଛନ୍ତି କି? ଦେଖନ୍ତୁ ବାରମ୍ବାର ଅଭିଯୋଗ ମଧ୍ୟ ହେଉଛି ଏବଂ ସବୁଠି ଉପରସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣାଉଛି, କିନ୍ତୁ ସାଧାରଣ ଲୋକଙ୍କର ଅଭିଯୋଗ ଯେ ଏ ଲାଞ୍ଚ କାରବାର ପୁରା ତଳଠୁ ଉପର ମହଲା ପର୍ଯ୍ୟନ୍ତ ଲମ୍ବିଛି। ଏବଂ ଆପଣମାନେ ଯେତେବେଳେ ଏ ପ୍ରକାର ଘଟଣା ଘଟୁଛି, ଆପଣମାନେ ବିଧାୟକ ଅଛନ୍ତି, ଜନପ୍ରତିନିଧି ଅଛନ୍ତି, ଜଣାଉଛନ୍ତି ନା? ମୁଁ ଯାଇଥିନି MLA ପାଖକୁ, 2 ଗଲିଣି। MLA କହିଲେ ଆପଣଙ୍କୁ, ଆପଣ ଯାଆନ୍ତୁ ବ୍ଲକକୁ, ମୁଁ BDO ଫୋନ୍ କରିଦେଉଛି, ଆପଣ ଇନ୍ଦିରାବାସ ନିଶ୍ଚୟ ପାଇବେ। BDO କତିରେ ଆସିକି ଦେଖା କଲା ଭିତରେ ମୋର ଯେଉଁ ସିରିଏଲ୍ ଅନୁସାରେ କାଗଜଟାକୁ ନେଇ ଦେଖେଇଲି, ଦେଖିଲା ପରେ BDO ତାପରେ ସାଇନ୍ କଲେ, କହିଲେ ମୁଁ ସତ୍ୟକୁ ଫୋନ୍ କରିଦେଉଛି, ଆପଣ ଘର ପାଇବେ। ଦେଖିଲା ବେଳକୁ ଏଠି ସତ୍ୟ ଘର ଦେଲେ, ସତ୍ୟ ତାର କହିଲା ହେଲା ମୁଁ ବବିତାସ ଲୋକ, ତୁମକୁ କାହିଁକି ଘର ଦେମି, ତୁମେ କିଏ କି, ତୁମେ କ'ଣ ନାର୍ସା ପାଇ ଗଲେ BDO କତିଗଲ MLA କତିଗଲ, ମୁଁ ଦେମିନି ଘର, ମୁଁ ଇନକ୍ୱାରି କରୁଛି, ମୁଁ ଦେମିନି ଘର, ତାର ଏଇଆ କହିଲା ଦେଲାନି ଆଉ। ନେତାଙ୍କ ନାଁ ନେଇକି ଲୋକ ଡରୁଛନ୍ତି, ହଁ କହିଲେ ମୁଁ ବବିଦାସ ଲୋକ, ମୋର କ'ଣ କେନ୍ଦାଳିବ ତୁମେ ପଞ୍ଚାୟତରେ। ତାପରେ ଏଇଆ ଘଟଣା ହେଇକି ତାର କାଟିକୁଟା ଦେଇକି ଯାଇଛି ଆଉ। ନେତାଙ୍କ ଲୋକ ହେଲେ ସରକାରୀ ବାବୁମାନେ ଡରୁଛନ୍ତି, ଡରୁଛନ୍ତି ଆଜ୍ଞା ସାର। ସିଏ କହୁଛନ୍ତି 20,000 ଆମେ ନାଞ୍ଚ ନେନେ, ଆମେ ଦେମୁ, ଆମେ ସିରିଏଲ୍ ବାଲା ରବୀନ୍ଦ୍ର ଜେନା ମୁଁ କହୁଛି, ମୋର ନେଲେ, ଆଧାର କାର୍ଡ଼ ନେଲେ, ମୋ ମୋବାଇଲ ନମ୍ବର ନେଲେ, ମୋ ପଟା ନେଲେ, ନେଲା ଭିତରେ ମୋର ଆଜି ପର୍ଯ୍ୟନ୍ତ ପଚାରିଲା ବେଳକୁ କହିଲେ 20,000 ଦେବ, ତାପରେ ଘର ହେବ। ସତ୍ୟ ବାବୁ କହିଲେ, କହିଲେ 20,000 ଟଙ୍କା ଦେବ, ଦେବ ର ବାବୁ, ଆଉ ମୁଁ ହେଉଛି ତୁମ ଜିନିଷ ନେଇଯାଇଛି। ଗୋଟେ ଘରର ଆଜ୍ଞା ଆମେ କହିପାରିବୁ ନା, ଆମେ ଗରିବ ଲୋକ ଆମେ କୁଆଡ଼େ କହିପାରିବୁ, ଆଉ ଆମେ ତ ଜାଣିନୁ। ସିଏ ଖାଲି ମୋର ନେଲେ, ଇଏ ଆଧାର କାର୍ଡ଼ ନେଲେ, ଆଉ ଇଏ ମୋ ମୋବାଇଲ ନମ୍ବର ନେଲେ, ମୋ ପଟା ନେଲେ, କହିଲେ ଆପଣଙ୍କର ହେଇଯିବ ଏଇଥର। ତାପରେ ଫୋନ୍ କଲା ବେଳକୁ ଆଉ ହେଇପାରୁନି ଆଉ। ବିଧାୟକ ମହାଶୟ, ସରକାର ମଧ୍ୟ ଦେଖୁଛନ୍ତି, ଇଏ ଜଣେ ଲୋକ ଅଭିଯୋଗ କରୁନାହାନ୍ତି, ଅନେକ ଲୋକ ଅଭିଯୋଗ କରୁଛନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ, ଆପଣଙ୍କ ପଞ୍ଚାୟତରେ, ଇଏ ଅଭିଯୋଗ ସତ୍ୟତା କ'ଣ ଅଛି? ଆଜ୍ଞା ପ୍ରତ୍ୟେକ ପଞ୍ଚାୟତରେ ଇଏ ତ ହେଉଛି, ମୁଁ ଶୁଣୁଥିଲି, ମୁଁ ତ ବାହାରେ ରହୁଥିଲି, ଏବେ ଆସିଲି ଯେତେବେଳେ ଏନକ୍ୱାରି କଲି ଯେ ଆମର କ'ଣ ଘର ନାହିଁ ବୋଲି। ତାପରେ ମୁଁ ଯାଇ ପଚାରିଲି ଉପରିଚ ଯେଉଁ ଅଫିସରମାନେ ଥିଲେ ଏଠି, ଆମ ସତ୍ୟ ହେଉ କି ଭିଏଲ୍ଡବୁଲ୍ GRS, ତାଙ୍କୁ ପଚାରିଲି ଯେ ଆମର ଘରଟା କାହିଁକି କଟିଛି, କହିଲେ ତୁମର SEC ଲିଷ୍ଟରେ ନାହିଁ, ସେ ଜନଗଣନା ସମୟରେ ଏଇଟା କଟିଯାଇଛି, ଆଉ ତୁମର ଏଗିନା ହୋଇପାରିବ ନାହିଁ। ତାହେଲେ କ'ଣ କରାଯାଇପାରିବ? ମୋତେ କହିଲେ ତୁମେ ନେଇକି ଫାଇଲ୍, ତୁମର ଯାହା ଡକ୍ୟୁମେଣ୍ଟ ଦେବା କଥା ବ୍ଲକ୍ରେ ଜଣାଅ। ମୁଁ ବ୍ଲକ୍ରେ ଯାଇକି ନଭେମ୍ବର ଦେଲି, ଲକ୍ଡାଉନ୍ ସମୟରେ ସେ ମୋତେ କହିଲେ ଇନକ୍ୱାରି ଆସିବ, ତାହେଲେ ନଭେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ବର୍ତ୍ତମାନ ଇନକ୍ୱାରି ଆସିନି କି କିଛି ହେଇନି।
ତା ପୂର୍ବରୁ ଘରେ ପଚାରିଲେ ଆମର ତ ଡକୁମେଣ୍ଟ ସବୁ ସମୟ ସବୁବେଳେ ଦିଆହେଇଛି, ତାହେଲେ ଇଏ କଟିଲା କେମିତି ସେଇ ଲିଷ୍ଟ? ବାପାଙ୍କୁ ବର୍ତ୍ତମାନ 95 ବର୍ଷ, ମୁଁ ତାଙ୍କ ବଡ଼ ପୁଅ, ମୋତେ ବର୍ତ୍ତମାନ 84 ବର୍ଷ, ସାନ ଭାଇ ବାହାହେଇସାରିଲାଣି ତାର 38-39 ବର୍ଷ, ଆମର ଟୋଟାଲି ନାହିଁ ନାହିଁ ଖାଲି ଏଇ କ୍ଷେତ୍ରରେ ନୁହେଁ, ସବୁ କ୍ଷେତ୍ରରେ ଯେଉଁମାନେ ଆଗକୁ ଯାଇପାରିଲେନି, ପଛରେ ରହିଯାଉଛନ୍ତି, ଗାଁ ଗହଳିର ଲୋକମାନେ ତାଙ୍କ ପାଖରେ କିଛି ପହଞ୍ଚି ପାରୁନି। ତାପରେ କହିଲେ ତ ଇନକ୍ୱାରି, ମୁଁ ସେକେଣ୍ଡ ଟାଇମ୍ ଗଲି ବ୍ଲକକୁ ଇନକ୍ୱାରି କରିବା ପାଇଁ, ଯେ ଆକ୍ଚୁଆଲି ମୋର ତ ଇନକ୍ୱାରି 2 ମାସ ହେଇଗଲାଣି, ଇନକ୍ୱାରି କ'ଣ ପାଖରେ ପହଞ୍ଚି ନାହିଁ, ତାହେଲେ ହେଉଛି କ'ଣ? କହିଲେ ନାଇଁ ନାଇଁ ସେ ଇନକ୍ୱାରି କରୁଥିବେ ନା, ମୁଁ କହିଲି ଇନକ୍ୱାରି ହେଉଥିବ କେଉଁଠି ହେଉଥିବ? ଆରେ ମୋ ଘର ପାଖକୁ ମୁଁ 2 ମାସ ହେଲା ଆପଣଙ୍କୁ ଦେଇଗଲିଣି, ଆପଣ କହିଲେ ବିଓ ପାଖକୁ ପଠାଇ ଦିଆଯାଇଛି ଫାଇଲ, ମୋ ଘର ପାଖରେ ଏପର୍ଯ୍ୟନ୍ତ ପହଞ୍ଚିନି, ଆପଣ କହୁଛନ୍ତି ଇନକ୍ୱାରି ଚାଲିଛି ବୋଲିକି। ତାହେଲେ ମୋତେ ଯାହା ଲାଗୁଛି, ଗ୍ରାମ ପଞ୍ଚାୟତରେ ହଉ ବ୍ଲକରେ ହଉ, ତାଙ୍କର ପାଖ ନେତୃସ୍ତରୀୟ ଲୋକମାନେ ବସି ଗୋଟେ ଇନକ୍ୱାରି କରୁଛନ୍ତି, ଆମେ କାହାକୁ ଦେବା କାହାକୁ ଦେବାନି, କିନ୍ତୁ ମୁଁ ଭାବୁଛି ଏଇଟା ଭଲ ହୁଅନ୍ତା, ସେଇଠୁ ହିଁ ହେଉଛି ବୋଲି ମୁଁ ଅନୁମାନ କରୁଛି, କାରଣ ମୁଁ ଜଣେ ସାଧାରଣ ଖାଲି ନାକୁ ମିଛରେ କିଏ ପାଇବ କିଏ ନଥିଲା ବାଲା, ସେଇଟା ଖାଲି ପୁଙ୍ଖାନୁପୁଙ୍ଖ, ସେଇଟା ଖାଲି ଗୋଟେ ବସିବା ଭିତରେ 1-5 ଜଣ ଦେଲେ ତ ଜଣେ ଦେଇଦିଅ, କିଏ ଯେ ଆଗକୁ ଆସିପାରୁଛି ତାର ହିଁ ଦେଇଯାଉଛି, ନହେଲେ 10-15 ଜଣ ବସିକି ନେତୃସ୍ଥାନୀୟ ଲୋକ ଏକ ଦଳଗତ ନିର୍ବିଶେଷରେ କିଛି ଆଲୋଚନା ବି କରୁନାହାନ୍ତି, ତାକୁ 2ଟା ଦେଇଦିଅ, ତାର 4ଟା ପୁଅ, ତାର ଏମିତି ହେଇକି ବାପ ପାଇଲାଣି, ତା ପୁଅ ପାଇଲାଣି, ତା ପୁଅର ପୁଅ ପାଇବାକୁ ବସିଲାଣି, ଆମେ ଗୋଟେ ପାଇନୁ, ବାପାଙ୍କର 95 ବର୍ଷ, ବୋଉଙ୍କର 50-60 ବର୍ଷ ହେଲାଣି, ଆମେ ଗୋଟେ ପାଇନୁ, କିନ୍ତୁ ଯିଏ ପାଉଛି ଯିଏ ସେମାନଙ୍କର ଅଛି ନା? ମୋର ରାଜନୈତିକ ସ୍ତରରେ ଯଦି ଚିହ୍ନା ପରିଚୟ ଥିବ ତାହେଲେ ମୋର ଅଟୋମେଟିକାଲି ହବ ବୋଲି ଏଇଟା ପ୍ରମାଣିତ ହେଉଛି, ମୁଁ ସାଧାରଣ ଲୋକ ପାଇପାରୁନାହିଁ ନା, ମୁଁ ତାର ଜ୍ୱଳନ୍ତ ଉଦାହରଣ ହେଉଛି ମୁଁ, ମୋ ଟୋଟାଲି ଲିଷ୍ଟ ହେଲି, ମୁଁ ବାରମ୍ବାର ଯେତେବେଳେ ବି ଆସୁଛି ଆକୁ ପଚାରେ ତାକୁ ପଚାରେ, ଯାହାକୁ ଯେଉଁ ନେତୃସ୍ଥାନୀୟ ପାଖକୁ ଯାଇହେବ ତାଙ୍କୁ ଯାଉକି ବି କହୁଛି, ସାର୍ ଆମର କ'ଣ ଇନ୍ଦିରାବାସ ଆମେ ଖଟିକି ଖାଉଛୁ, ନହେଲେ କେଉଁଠୁ ଯାଇକି ବାହାରେ ମୂଲ ଲାଗିଲେ ଆସିକି ଘରେ ଚଳୁଛି, ତାର ଅସୁବିଧା କେଉଁଠୁ ରହୁଛି? ସେ କହୁଛି ନାହିଁ ତମେ ବ୍ଲକ ଯାଅ, ବ୍ଲକକୁ ଗଲୁ, 2-3 ଥର ଗଲୁ, ଆମେ ସାଧାରଣ ଲୋକ ନିଜ ପକେଟରୁ ପଇସା ଖର୍ଚ୍ଚ କରିକି ୟା ପଛରେ କେତେ ପଇସା ଖର୍ଚ୍ଚ କରିପାରିବୁ, ଖାଲି ବ୍ଲକକୁ ଗଲେ, ଏଇ ଯେଉଁ ବ୍ଲକକୁ ଗଲେ ଆମେ ଦେଇଦେଉଛୁ ତାକୁ, GRS ଦେଇଦେଉଛୁ, VLW ଦେଇଦେଉଛୁ, ଆପଣମାନେ ଦେଇଦେଉଛନ୍ତି, ଇନକ୍ୱାରି ଚାଲିବ, ଇନକ୍ୱାରି କେବେ ହେବ? ମୁଁ ଗୋଟେ ଦେଇଗଲି, ମୋତେ କହିଲେ 15 ଦିନ ଭିତରେ ରିପୋର୍ଟ ଆମ ପାଖକୁ ଆସିବ, ପରଦିନ ଯାଇ ପଚାରିଲା ବେଳକୁ ମୋତେ କହିଲେ ନାଇଁ ନାଇଁ ଇନକ୍ୱାରି ହେଉଛି, ବା ଇନକ୍ୱାରି କେଉଁଠି ହେଉଛି? ମୋ ଘର ପାଖରେ 2 ମାସ ହେଲା ମୁଁ ଦେଇସାରିଲିଣି, ମୋ ଇନକ୍ୱାରି ମୋ ଘର ବାହାରେ ପହଞ୍ଚି ନାହିଁ, ପଞ୍ଚାୟତ ସେଇଠି ଯାହାକୁ ପଚାରିଲା ବେଳକୁ ନାଇଁ ଏଇଟା ବିଲ୍, ଏଇଟା ବଜେଟ୍ ସରିଲେ, ବଜେଟ୍ ସରିଲେ କ'ଣ ହେବ, ତମେ ଫେରେ ମୋର କାଟିଦେବ। ଏଠି ଅନେକ ଲୋକ ଅଛନ୍ତି, 2ଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି 2 ମହଲା ଥିବା ଘର ଲୋକ ଘର ପାଇଛନ୍ତି, ଆଉ ଏଠି ମୋ ପଛରେ ଥିବା ଅନେକ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ ପଲିଥିନ୍ ଟାଙ୍କି ଘରେ ରହୁଛନ୍ତି, ଯେଉଁ ଘରର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ସେମାନେ ଘର ପାଉନାହାନ୍ତି। ଆପଣଙ୍କ ପଞ୍ଚାୟତରେ ଏତେ ସବୁ ଲୋକ ଅଛନ୍ତି ଯେଉଁମାନେ ବାରମ୍ବାର ଅଭିଯୋଗ କଲାପରେ ଘର ପାଉନାହାନ୍ତି, ପ୍ରକୃତରେ ଏ ସଂଶ୍ଳିଷ୍ଟତା କାହା ପଛରେ ଅଛି, ଯେ ଏଠି 20,000 ଟଙ୍କା କିଏ ନେଉଛି, କାହା କାହା ପର୍ଯ୍ୟନ୍ତ ଯାଉଛି, ନା ଏଠି ଯେଉଁ ସରକାରୀ ବାବୁମାନେ ଅଛନ୍ତି, ଯେଉଁ ରାଜନେତାମାନେ ଅଛନ୍ତି, ସେମାନେ ଏକୁଟିଆ ସେମାନଙ୍କ ନିଜର ଗୋଟେ ନିୟମ ବନେଇଛନ୍ତି ଯେ 20,000 ଦେଲେ ଘର ପାଇବ? ଆଜ୍ଞା, ଏଇଟା ଦୁର୍ଭାଗ୍ୟଜନକ ଆମ ଓଡ଼ିଶାରେ, ଏଇଟା ଦୁର୍ଭାଗ୍ୟଜନକ, ଏବଂ ମକୁନ୍ଦପୁର ପଞ୍ଚାୟତରେ ଏହା ଆହୁରି ଉଚ୍ଚ, ମାନେ କ'ଣ କହିହେବନି, କେବଳ ମକୁନ୍ଦପୁର ପଞ୍ଚାୟତରେ ଯେଉଁ ନାଁଟି ବାହାରିଛି ପ୍ରଶାନ୍ତ କୁମାର ମହାପାତ୍ର, ତାଙ୍କରି ଘରେ ଚିଠି ହୁଏ ଏବଂ ପଇସା ଡିପୋଜିଟ୍ ସେଇଠି ହୁଏ, ସେଇଠୁ ସବୁ ମାନେ ବାହାରି। ଏଇ ଯେଉଁ ସତ୍ୟପ୍ରକାଶ ବେଉରିଆ, ମୁଁ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛି ଓଡ଼ିଶାବାସୀଙ୍କୁ, ଇଏ ସତ୍ୟପ୍ରକାଶ ବେଉରିଆ କିଏ? ଇଏ ହିଁ ଆଜିକି ଏଠି ସୃଷ୍ଟି କରିଛି ଏଇଭଳିଆ, ସେ କାହା ଲୋକ? ଆଉ ତଦନ୍ତର୍ଭୁକ୍ତ କରାଯାଉ। ମୁଁ ଓଡ଼ିଶାବାସୀଙ୍କୁ, ମିଡ଼ିଆ ଭାଇଙ୍କୁ ଅନୁରୋଧ କରୁଛି, ଇଏ ସତ୍ୟପ୍ରକାଶ ବେଉରିଆ କିଏ, ଆକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ସିଏ ମୋତେ ବି ଧମକ ଦେଇଛି, ତୁ ଚିହ୍ନି ନଉ ମୋତେ, ମୋତେ ଏକଥା ବି କହିଛି, 7,300 ଟଙ୍କା ମୁଁ ପେ କରିଛି ଆଜ୍ଞା, ମୁଁ RTI ବାବଦରେ ସତ୍ୟପ୍ରକାଶ ବେଉରିଆ ମୋ ପାଖରୁ ରସିଦ କାଟିଛି, ମୋତେ ଧମକ ଦେଇଛି, ତୁ ମାଗୁଛୁ ତୋତେ କ'ଣ ମିଳିବ? ହଉ ତୁ ଦେଖ କେତେ ଟଙ୍କା ତୋ ପାଖରେ ଅଛି ଆଜ୍ଞା। ବର୍ତ୍ତମାନ ପାଇଁ ଓଡ଼ିଶାରେ 7,300 ଟଙ୍କା କେଉଁ ବାବଦକୁ ସିଏ ନେଇଛି? ମୁଁ ମାଗିଛି ମାତ୍ର 2 ବର୍ଷର, କ'ଣ 7,300 ଟଙ୍କା ଜେରସ ବାବଦକୁ ନା, ଏଇଟା କାହିଁ ଇଙ୍ଗିତରେ ଆଜ୍ଞା? ଯେକୌଣସି ସତ୍ୟପ୍ରକାଶ ବେଉରିଆ, ମୋର ଆଉ ଥରେ ମୁଁ ରିକ୍ୱେଷ୍ଟ କରି କହୁଛି ଓଡ଼ିଶାବାସୀଙ୍କୁ ଏବଂ ପ୍ରଶାସନକୁ, ମୁଁ କହୁଛି ଇଏ ସତ୍ୟପ୍ରକାଶ ବେଉରିଆ କିଏ, ଇଏ କାହା ଇଙ୍ଗିତରେ କାମ କରିଛି, ଏବଂ ଏ ଗୀତାଞ୍ଜଳି ମହାନ୍ତି କିଏ, ଇଏ ସରକାରୀ ବାବୁ ନା ବା ସିଏ ରାଜନେତା ନା ସରକାରୀ ବାବୁ ନା କୌଣସି MLA ନା ମନ୍ତ୍ରୀ ନା ସିଏ ଆଉ କେଉଁ, ମାନେ ଆହୁରି ଉପରେ ଅଛି ସିଏ, ଗୋଟେ ସାମାନ୍ୟ VLW ଏବଂ ପଞ୍ଚାୟତର PO ଯଦି ଏତେ କରିପାରୁଛି, ତାର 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 କ'ଣ ଅଛି? ଏଇଟାକୁ ତଦନ୍ତର୍ଭୁକ୍ତ କରାଯାଉ, ଏବଂ ସେ ହିଁ ସୃଷ୍ଟି କରିଛି ଗାଁ ଗାଁ ଭିତରେ ଝଗଡ଼ା, ଭାଇ ଭାଇ ଭିତରେ ସମ୍ପର୍କ କାଟୁଛି ଏବଂ ଲଢ଼େଇ ଝଗଡ଼ା ସେ ହିଁ ସୃଷ୍ଟି କରିକି ଯାଇଛି। ଯେବେଠାରୁ ଆମେ ପଚାରନ୍ତୁ ସତ୍ୟପ୍ରକାଶ ବେଉରିଆ ଯେବେଠାରୁ ଏଠି ଏଣ୍ଟ୍ରି ହେଇଛି, ସେବେଠାରୁ ଆମ ପଞ୍ଚାୟତ ପୁରା ଏକଦମ ଦ୍ୱିଭାଗ, ଏବଂ ଗାଁ ଗାଁରେ ଝଗଡ଼ା, ଏବଂ ଯେକୌଣସି ଘରକୁ ଯାଉଛି ଦ୍ୱିଭାଗ କରିଦେଉଛି। ସରକାରୀ ବାବୁମାନେ ଆସୁଛନ୍ତି ରାଜନୈତିକ ପ୍ରତିଶ୍ରୁତି ପଟରେ କାମ କରି ଏଭଳି ଗୋଟେ ଏଇଭଳି, ହଁ ନିଶ୍ଚିନ୍ତ। ଦେଖନ୍ତୁ ଏ ଯେଉଁ ପ୍ରଶାନ୍ତ କୁମାର ମହାପାତ୍ର କହିଲେ ଆଜ୍ଞା, ଇଏ ଯିଏ ଆସିବ ଆଗେ ତା ଘରେ ଏଣ୍ଟ୍ରି,
ଯେଉଁ ଦୁଇ ମହଲା ଘର ଦେଖାଉଛନ୍ତି ତାର ବହୁତ ଫୁଟେଜ୍ ଅଛି। ସେଠି ବସିବେ ଚେୟାର ପକାଇକି ସେଠି ମନ୍ଦମାଂସ ଖାଇବେ, ତା ଘରେ ଚିଠା ହେବ, କିଏ କିଏ ପାଇବେ। ଏବଂ ଯେଉଁ ପଇସା କଥା କହୁଛନ୍ତି, ପଇସା ଯାଇକି ସେଠି ଡିପୋଜିଟ୍ ହେବ। ଯେଉଁ କହୁଛନ୍ତି 20,000, 25,000, 30,000 କେତେ ଯାଇଛି ଆଜ୍ଞା? ଯାହାର ଦୁଇ ମହଲା, ମୁଁ ତାର ଗୋଟେ ତରିକା ବତାଉଛି ଆପଣଙ୍କୁ। ସେ ତରିକାଟା ହେଉଛି କ'ଣ, ଆପଣ ଯୋଗ୍ୟ ହିତାଧିକାରୀ ମାନେ ଆପଣ 20,000 ଦେବେ, ଯିଏ ଅଯୋଗ୍ୟ ହିତାଧିକାରୀ ଯାହା ଦିତାଲା କୋଠା, ଯାହାର ତିନିତାଲା କୋଠା, ସିଏ ଆଜ୍ଞା 30,000, 40,000। କ'ଣ ପଇସା 40,000 ଦେ ତୋନାର ବିଲ୍ ହେଇଗଲା, କାରଣ ତାର ଆବଶ୍ୟକ ନାହିଁ। ଯେଉଁ 100,000 ଆସିଲା ଆସିଲା, କ'ଣ ହେଇଗଲା ମାନେ ସେ ରେଣ୍ଟ ଦେଖି ଆଜ୍ଞା 130,000 ମିଳୁଛି ଘର, ତା 25,000 ଉର୍ଦ୍ଧ, 25,000 ଗୋଟେ ସାମାନ୍ୟ କଥା, ସେଟା ଗୋଟେ ମେଟର ନୁହଁ। ତେଣୁକରି ମୋ କହିବା କଥା, ଏଇ ଯେଉଁ କୁଜି ନେତା, ଏ ଯେଉଁ ଆସୁଛନ୍ତି, ଏ ଯେଉଁ VLW ହଉ ବିଡ଼ୁଅ, ଦେଖନ୍ତୁ ନିଶ୍ଚିନ୍ତ ଜାଣୁଥିବେ, ଏଟା ତ ଗୋଟେ ମାନେ ନାହିଁ ନା ଜାଣୁଥିବେ। ତେଣୁ ବା ନିଶ୍ଚିନ୍ତ ଦେଖନ୍ତୁ, ଆମେ ଗୋଟେ ଅଭିଯୋଗ କଲା ପରେ ଗୋଟେ କିଛି ପ୍ରୁଫ୍ ରଖିବା ନା, ତାଙ୍କ ପାଖରେ ପ୍ରୁଫ୍ ଅଛି। ଏବଂ ମୁଁ ଯେଉଁ ଅଭିଯୋଗ କରିଛି, ମୁଁ ବର୍ତ୍ତମାନ ପାଇଁ ନ୍ୟୁଜ୍ ମାଧ୍ୟମରେ ମୋ ଭାଇମାନଙ୍କୁ, ଆମ ସନ୍ତୋଷ ବାବୁଙ୍କୁ ମୁଁ ରିପୋର୍ଟ ଦେଇସାରିଛି, ଯେଉଁ ମୁଁ A to Z ତଥ୍ୟ ରଖିଛି ଆଜ୍ଞା। ମୁଁ ଏତେ କଲା ପରେ ବିଡ଼ିଓଙ୍କ କତି ଯାଇଥିନି, ବିଡ଼ିଓ ହେଲେ ହେ ଜ୍ଞାନ, ତୁ ଯେତେବେଳେ ଯିବୁ ସେ ଆସିବେ 3 ପରେ, ବାବୁ ଖାଇବେ, ଖାଇକି ଉପର ମହଲାକୁ ପଳାଇବେ, ଆଉ ଆସୁଛନ୍ତି ମାତ୍ର 10 ଆସିବେ, ସେତିକିରେ କେତେ ଶୁଣିବ, ହଁ ରଖିଦିଅ ଏଇଠି, ମାନେ ହେ ଜ୍ଞାନ। ଆମେ ଜନତା, ଏବେ ଯେଉଁ 5G ଚାଲିଛି, ଇଏ କାହା ପାଇଁ 5G? ଜନତାମାନଙ୍କ ପାଇଁ, ସମସ୍ତଙ୍କ ଯେକୌଣସି ଅଫିସରେ ସାମ୍ନାରେ ଲେଖା ହେଇଛି 5G ମାନେ କ'ଣ? ଆମ ପଇସାରେ ତମେ ନେଉଛ, ଆମେ ଟ୍ୟାକ୍ସ ଦେଉ, ତମେ ପାଉଛ ପଇସା, ତମେ ଚିନ୍ତା କରିବା କଥା, ତମେ କିଏସ୍? ଏଇ ଜନସାଧାରଣଙ୍କ ପାଇଁ ତମେ ହିଁ ଅଛ, ଫେରେ ଜନସାଧାରଣ ଶୋଷଣ କରୁଛ ମାନେ ତମକୁ ପ୍ରତିବାଦ କରାଯିବ ଆଗାମୀ ଦିନରେ, ଏବଂ ତମକୁ ଛଡ଼ାଯିବ ନାହିଁ। ସରକାର କହୁଛନ୍ତି ଯେଉଁମାନେ ନିହାତି ଗରିବ ଲୋକ ସେମାନେ ଘର ପାଇବେ, ଆପଣଙ୍କ ନଜରରେ ଆପଣ କ'ଣ ଧନୀ କି ଯେଉଁଥିପାଇଁ ଆପଣ ଘର ମିଳିଲାନି? ନାଇଁ ସାର୍, ଆମେ ଧନୀ ନୁହେଁ, ଆମେ ଟଙ୍କା ଦେଇପାରୁନୁ। ଆଉ କେତେ ଟଙ୍କା ଦେଇପାରୁନୁ? ଯେତେ ଟଙ୍କା ମାରୁଛନ୍ତି, 20,000, 25,000 ଘର ଲିମିଟ୍ ନେଇକି ମାଗୁଛନ୍ତି। ଆଉ ଅନୁପାତରେ ଯିଏ ଚଳାଚଳି ତା ଅଧିକ ପଇସା ମାଗୁଛି, ଚଳାଚଳି କମ୍ ତା କମ୍ ପଇସା ମାଗୁଛନ୍ତି। 20,000, 25,000 କର୍ମଚାରୀ, ପଞ୍ଚାୟତର କର୍ମଚାରୀ ଆଜ୍ଞା, ଏମାନେ ଯାହାକୁ ଚାହିଁବେ ତାକୁ ଘର। ଆଚ୍ଛା, ରାତି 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 ଘର ମିଳିବ ଆଜ୍ଞା? ମିଳିଛି, ହଁ ହଁ ହଁ, ଉଦାହରଣ ଅଛି ଆଜ୍ଞା। କେତେ ଲୋକ ଅଛନ୍ତି ଗାଁରେ? ଦୁଇ ତିନି ଲୋକ ମିଳିଛି। ତେଣୁ ଆମେ ପାଇମୁ ନା ପାଇବ କିଏ ଘର କହୁନାହାନ୍ତି? ଆମେ ପାଇମୁ ପାଇବ କିଏ ଘର? ତାହେଲେ 2 ତାଲା 3 ତାଲା ଯାହାର ଅଛି ସେ ପାଇବ ଯୋଗ୍ୟତା, ଆମର ଟୋଟାଲି ଆମେ ପାଇମୁନୁ। ନଈ ବଢି ପାଣି ଆମକୁ ଘେରେଇକି ରଖୁଛି ଆଜ୍ଞା, ବର୍ଷା ଦିନ ହଇରାଣ ଆଜ୍ଞା। ସରକାର ତ ପୁରସ୍କାର ପାଉଛନ୍ତି ଘର ପାଇଁ ଆଜ୍ଞା, ସେତେ ହାତ ଅଛି, ହାତ ଥିବ ତାଙ୍କର ସବୁ, ଇଏ ସବୁ କ'ଣ ଏତେ ସାହସ କେମିତି ହବ ତାଙ୍କର ସବୁ ଉପର ପର୍ଯ୍ୟନ୍ତ ଆଜ୍ଞା। ନା ଆପଣ ଭାବୁଛନ୍ତି ଯେ ଏଇମାନେ ଚାନ୍ଦା ସପୋର୍ଟ ନେଉଛନ୍ତି, ବଡ଼ ଲୋକଙ୍କୁ ଦେଉନାହାନ୍ତି, ଏମାନେ ଲୁଚି ଛପି କାମ କରୁଛନ୍ତି ନା ସମସ୍ତେ ମିଳିମିଶି କାମ କରୁଛନ୍ତି? ସେୟା ଆଉ ମିଳିମିଶି କାମ ନ କରୁଛନ୍ତି, ତାଙ୍କର ସାହସ ହବ କେମିତି ଏତେ ପର୍ଯ୍ୟନ୍ତ? ଆପଣଙ୍କ ଘର ମିଳିଛି ଆଜ୍ଞା? ନା ଆପଣଙ୍କର କି ଘର? ଆମର ମୋର ଟୋଟାଲ ଭାଙ୍ଗି ଯାଇଛି ଘର, ନାହିଁ। ଘରେ ସବୁ କିଏ କିଏ ଅଛନ୍ତି? ଏକା ମୋ ପୁଅ ମୁଁ ଆଉ। ଆପଣଙ୍କ ଘର ମିଳିଲାନି, କାହାକୁ ଜଣେଇଛନ୍ତି? ଜଣେଇଛି ସମସ୍ତେ ସେଠି। କହିଲେ ପଇସା ଦେନେ ଘର ଦେମୁ। କେତେ ଟଙ୍କା ମାଗୁଛନ୍ତି? 10,000 ଆଗେ 10,000 ଦିଅ, ତମର ହେଇସାରେ ଫୁଣି ଦବ, ଆଉ 10,000 ଦବ। ଆପଣ ଏକା ଘରେ, ଆଉ କେହି ନାହାନ୍ତି, ଆପଣଙ୍କର ଛୁଆଟେ, ଆପଣ ପଇସା କୋଉଠୁ ଆଣିବେ? ସେ ଆଉ କୋଉଠି ମୁଁ ପଇସା ଦେଇପାରୁନି ବୋଲି ମୋର ଘର ଆସୁନି ଆଉ। କାଇଁ ଆପଣ ପଇସା ଦେଇପାରିବେନି, ଘର ମିଳିପାରିବନି? ଏମାନେ ଗୋଟେ ନିୟମ ବନେଇଛନ୍ତି ଯେ ପଇସା ଦବ ସେ ଘର ପାଇଁ, ଏକଥା ଆପଣ ଜଣେଇଛନ୍ତି ବିଧାୟକଙ୍କୁ ଜଣେଇଛନ୍ତି? ଆପଣ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଭୋଟ ଦେଇକି ସେମାନଙ୍କୁ ଜିତେଇଛନ୍ତି, ଆପଣ ଏକୁଟିଆ ଏତେ କଷ୍ଟ ରହୁଛନ୍ତି, ଘର କାହିଁକି ମିଳୁନି ଜଣେଇଛନ୍ତି? ଆସିଛି ଯେ ସେଇ ଯେଉଁ ପ୍ରଶାନ୍ତ ଆସିକି କହିଲା ଯେ ତୁମ ପଇସା ଦେନେ ଘର ଆସିବ, ନହେଲେ ଆସିବନି, ମୁଁ ସେଇଠୁ ପଶିନି। ଆପଣଙ୍କୁ କେତେ ଟଙ୍କା ମାଗିଲେ? 10,000। 10,000 ମାଗିଛନ୍ତି? ଆପଣ ଆପଣଙ୍କର ଘର ଅଛି ଆଜ୍ଞା? ନାହିଁ ନାହିଁ, ମୋର ଛଣ ଛପର ଘର। କେତେ ଜମି କେତେ ଅଛି? ଜମି ନାହିଁ। ଆପଣ ଗରିବ ନା ଧନୀ? ଗରିବ। ଗରିବ ବୋଲି ମିଳୁନି, ଧନୀ ହେଇଥିଲେ ମିଳିଥାନ୍ତା? ଧନୀ ହେଇଥିଲେ ମିଳିଥାନ୍ତା, ଆମ ଗରିବ ଲୋକଙ୍କର କାହାରି ମିଳୁନି। କାହାକୁ କାହାକୁ ଜଣେଇଛନ୍ତି? ଏଠିକି ଯେଉଁ ସରପଞ୍ଚ ଆସୁଛି, ଯେଉଁ VLW ଆସୁଛି, ଗୀତା ଆସୁଛି, ସମସ୍ତେ ଆସୁଛନ୍ତି। ଆମେ ତ ବ୍ଲକ କୁଆଡ଼େ ଜାଣିନାହୁଁ, କିଏ କ'ଣ ବୋଲିକି ଚିହ୍ନିନାହୁଁ। ଆଉ ଏଠି ଯେତେବେଳେ ଆସନ୍ତି ଆମକୁ ଡକୁମେଣ୍ଟ, ଆମେ ଯେତେବେଳେ ତାଙ୍କୁ ପଚାରୁ ଆଉ କ'ଣ ପାଇଁ ତୁମେ ଡକୁମେଣ୍ଟ ମାଗୁଛ, ଆଉ ଦିଅ ତୁମର ଘର ଆସିବ, ଆମେ ତାଙ୍କୁ ଆଧାର କାର୍ଡ଼, ଭୋଟ କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ବହି ଆଉ ସବୁ ନେଇକି ଦେଇଦେଉ। ଦେଲା ଭିତରେ ଫଟୋ ଉଠେଇକି ନିଅନ୍ତି, ନେଲା ଭିତରେ କିନି କହିବେ ତୁମର ଏଇ ଅମକେ ଏଇ ତାରିଖରେ ଆସିବ ଘର। ସେ ତାରିଖ ଯିବ 2-3 ପରେ ତାଙ୍କୁ ଯାଇକି ପଚାରିବୁ କାହିଁକି ଆମର ଘର ଆସିଲା ନାହିଁ, ନା ହେଇନାହିଁ ଟାଇମ୍, ଆସିବ ଆଉ।
ଆଉ ପୁଣି କହିବେ ତୁ ଦେବୁ ନା 10,000 20,000 ଟଙ୍କା ଦେବୁ ନା, ଯଦି ଯୋଗାଡ଼ କରିପାରିବୁ ତାହେଲେ ଘର ତୋର ଆସିବ। ଆମର ତ ସାର କିନ୍ତୁ ପଇସା ନାହିଁ। ବାସ୍ତବିକ ଭାବରେ ଇଏ ଅଭିଯୋଗରେ ବାସ୍ତବତା ରହିଛି, କାରଣ ଆପଣ ଦେଖିପାରୁଥିବେ ଯେ ଲୋକମାନେ କିଭଳି ଆକ୍ରୋଶ ସେମାନଙ୍କ ମଧ୍ୟରେ ଭରି ରହିଛି। କାରଣ ଯେଉଁ କଥା କହୁଛନ୍ତି, ବାସ୍ତବିକ ଗୋଟେ ସାଧାରଣ ଲୋକଟିଏ, ଗରିବ ଅସହାୟଟିଏ ଯେତେବେଳେ ଘର ପାଇ ଯାଉଛି ବା କାହାକୁ ଗୁହାରି କରୁଛି ସେତେବେଳେ ତାକୁ ତ ଘର ମିଳୁନି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି। ଜିଲ୍ଲାପାଳ କିମ୍ବା ତାଙ୍କର ଯେଉଁ ତଳିଆ ଅଧିକାରୀମାନେ ରହିଛନ୍ତି, ବ୍ଲକ୍ ସ୍ତରରେ ଅଧିକାରୀମାନେ ରହିଛନ୍ତି, ସେମାନେ କ'ଣ କେବଳ କେବେ ବି ପଞ୍ଚାୟତକୁ ଆସିନାହାନ୍ତି? କେଉଁମାନେ ଗରିବ, କେଉଁମାନେ ଧନୀ ଶ୍ରେଣୀର ଲୋକ, ସେମାନଙ୍କ ନଜରରେ ପଡ଼ିନି? ଯଦି ସରକାରଙ୍କର ଯେଉଁ ସ୍ଲୋଗାନ ସରକାର ଦେଇଥିଲେ ଯେ ବାସ୍ତବିକ ଭାବରେ ବନ୍ୟା ବାତ୍ୟାକୁ ନାହିଁ ଡର, ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଘର, ଇଏ ଯେଉଁ ସ୍ଲୋଗାନ ଥିଲା, ବାସ୍ତବିକ ଭାବରେ ଯେଉଁ ଚାଳ ଘରଟି ରହିଛି ସେ ଚାଳ ଘର କାହାର? କାହିଁକି ସେ ଲୋକଟି ଘର ପାଇନି? କାରଣ 2019 ସୁଦ୍ଧା ସରକାର ଭାବିଥିଲେ ଯେ 2019 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଘର ରହିବ, କିନ୍ତୁ ଆଜି 2021 ହେଲାଣି, ସମସ୍ତଙ୍କ ପାଖରେ ଘର ନାହିଁ। ଆଉ ସରକାର ପୁଣି ଦାବି କରୁଛନ୍ତି ଏବଂ ପୁଣି କେନ୍ଦ୍ରକୁ ଚିଠି ଲେଖୁଛନ୍ତି ଘର ପାଇଁ, ତାହେଲେ ଘର କାହାକୁ ଦେଇଛନ୍ତି? ଇଏ କଥା କ'ଣ ତଦାରଖ କରିବା ଗୋଟେ ବ୍ଲକ ଅଧିକାରୀ ଯେଉଁମାନେ ରହିଛନ୍ତି ବା ବ୍ଲକ ଜିଲ୍ଲା ପ୍ରଶାସନ, ଏମାନଙ୍କର ଦାୟିତ୍ୱ ନୁହେଁ କି? ଏବଂ ଯିଏ ରହିଛନ୍ତି ବିଭାଗୀୟ ଅଧିକାରୀ, ସିଏ କ'ଣ ଘଟଣା ସମ୍ପର୍କରେ ଜାଣୁନାହାନ୍ତି ଯେ ବାସ୍ତବିକ ଯେଉଁମାନଙ୍କ ନାଁରେ ଘର ଆସୁଛି ସେମାନେ ପାଉଛନ୍ତି ନା? ଏଇମାନେ ଯେଉଁମାନେ ରହିଛନ୍ତି ନେତା ମନ୍ତ୍ରୀଙ୍କ ସହିତ କିଭଳି ହାତ ମିଳାଇ ଏବଂ ସେମାନଙ୍କୁ ଲାଞ୍ଚ ଦେଇ କିଭଳି ଘର ହାତଉଛନ୍ତି, ଏ କଥା କ'ଣ ଜାଣୁନାହାନ୍ତି କି? ଆଉ ସନ୍ତୋଷ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛି ଏମିତି ବି ଲୋକ ରହିଛନ୍ତି ଯେଉଁମାନେ କି ଆମର ବର୍ତ୍ତମାନ ଯେଉଁ ଆମେ ଯେଉଁଭଳି ପ୍ରୋଗ୍ରାମ ବର୍ତ୍ତମାନ ଆମ କାର୍ଯ୍ୟକ୍ରମରେ ଏମିତି ବି କମେଣ୍ଟ ଆସୁଛି, ଲୋକମାନେ ଯେଉଁ କଥା କହୁଛନ୍ତି ଯେ ବାସ୍ତବିକ ଆପଣମାନେ ଯାହା କଲେ ବି ଇଏ ସରକାରକୁ ବଦଳାଇ ପାରିବେ ନାହିଁ। ଏଇଠି ଅନୁରୋଧ କରିବାକୁ ଚାହିଁବି ଯେଉଁ ଭାଇମାନେ ଏଭଳି କମେଣ୍ଟ ରଖୁଛନ୍ତି, ବାସ୍ତବିକ ଆପଣମାନଙ୍କ ଭଳି କିଛି ଲୋକଙ୍କ ପାଇଁ ଆଜି ଏ ସରକାର ଦୁର୍ନୀତିଗ୍ରସ୍ତ ହୋଇଛି। କାହିଁକି ନା ଗୋଟେ ସାଧାରଣ ଲୋକଟିଏ ତାର ହକ୍ ପାଇପାରୁନି, ଏବଂ ଯେଉଁ ସରକାରୀ ଅଫିସ ପ୍ରଶାସନିକ ଅଧିକାରୀମାନଙ୍କର ଅଫିସ ରହିଛି ସେ ଅଫିସକୁ ଯିବା ପାଇଁ ଡରୁଛି। କାହିଁକି ସମାନ ଅଭିଯୋଗ ଆଣୁଥିଲେ ସେ ପଞ୍ଚାୟତର ଜଣେ ଅଧିକାର ଯେଉଁ ଲୋକ ମଧ୍ୟ ଯେ ଅଭିଯୋଗ ଆଣୁଛନ୍ତି, ଯେତେବେଳେ ବିଡିଓଙ୍କ ପାଖକୁ ଯାଆନ୍ତି, ବିଡିଓ କେତେବେଳେ 3ଟାରେ ଆସନ୍ତି ଏବଂ ହେଗାନ କରନ୍ତି, ଲୋକମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତିନି, କାରଣ ଏଠି ସରକାର 5G କଥା କହୁଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀ ସରକାରୀ ଅଫିସର ଏମାନଙ୍କର ଏଭଳି ବ୍ୟବହାର ମଧ୍ୟ ରହିଛି, ଯେଉଁଥିପାଇଁ ସାଧାରଣ ଲୋକଟିଏ ସାହସ କରି ବ୍ଲକ ଅଫିସ ଯାଇପାରେ ନାହିଁ ବା କଲେକ୍ଟର ଅଫିସ ଯାଇପାରେ ନାହିଁ, ଇଏ ସରକାରୀ ଅଫିସ ଯିବା ପାଇଁ 5 ଥର ଚିନ୍ତା କରେ। ଆଉ ଗୋଟିଏ କଥା ଏଠି ମଧ୍ୟ ଆସୁଛି, ଯେଉଁ ମାଉସୀ ଜଣକ ମଧ୍ୟ ଅଭିଯୋଗ ଆଣୁଥିଲେ ଯେ ଆମେ ବ୍ଲକ ଦେଖିନୁ, ଆମେ ଜାଣିନୁ, ଏବଂ ବାରମ୍ବାର ବ୍ଲକକୁ ଯିବା ଦ୍ୱାରା ମଧ୍ୟ ଅନେକ ଖର୍ଚ୍ଚ ହୋଇଥାଏ। ଯେତେବେଳେ ସାଧାରଣ ଲୋକଟିଏ ଘର ପାଇବ ସେ ହକଦାର, କିନ୍ତୁ ବାରମ୍ବାର ସେ ଖର୍ଚ୍ଚାନ୍ତ ହେବ, ଅପଦସ୍ତ ହେବ, ଇଏ ସବୁ ଜିନିଷ ହେଲା ପରେ ତାକୁ ଘର ମିଳିବ ବା ନାହିଁ ସିଏ ପୁଣି ସନ୍ଦେହ ଘରରେ। ଇଏ ସବୁ ପରିବର୍ତ୍ତେ କାହିଁକି ସାଧାରଣ ବୁଲି ମଜୁରିଆ ଲୋକଟିଏ ଚାହିଁବ ଯେ ମୋତେ ଘର ମିଳୁ? ଅନ୍ତତଃ ସେ ଚେଷ୍ଟା କରିବ, ନାଇଁ ମୋର ଦରକାର ନାହିଁ 20,000 କୋଠି ଲାଞ୍ଚ ଦେବା ବା ବାରମ୍ବାର ଅଫିସକୁ ଦୌଡ଼ିବା, କୋଠି ଅପଦସ୍ତ ହେବା, ତାଠୁ ଭଲ ମୁଁ ଏଇ କୁଡ଼ିଆରେ ହିଁ ଜୀବନ କାଟିବି। ଇଏ କଥା କ'ଣ ସରକାର ଜାଣିପାରୁନାହାନ୍ତି? 5G କଥା ସରକାର କହୁଛନ୍ତି, ଟେକ୍ନୋଲୋଜି କଥା କହୁଛନ୍ତି, ଟ୍ରାନ୍ସପରେନ୍ସି କଥା କହୁଛନ୍ତି, କିନ୍ତୁ କେଉଁଠି ଅଛି ଏ ଟ୍ରାନ୍ସପରେନ୍ସି? ଯଦି ଟ୍ରାନ୍ସପରେନ୍ସି ଥାଆନ୍ତା ତାହେଲେ ପ୍ରଶାସନିକ ଅଧିକାରୀମାନେ ଏଭଳି ଭାବରେ ଲୋକମାନଙ୍କୁ ବ୍ୟବହାର କରିପାରନ୍ତେ ନାହିଁ। ସନ୍ତୋଷ, ଆହୁରି ମଧ୍ୟ ଲୋକଙ୍କର ଅଭିଯୋଗ ଜାଣିବା। ଦେଖନ୍ତୁ ନିସ୍ତାବେ ଚିନ୍ମୟୀ, ସମାନ ଅଭିଯୋଗ ମଧ୍ୟ ସାଧାରଣ ଲୋକେ ଆଣୁଛନ୍ତି ଯେ ନିଜର ଦାବି, ନିଜର ନ୍ୟାୟ, ନିଜର ହକ୍ ସେମାନେ କାହିଁକି ପାଇପାରୁନାହାନ୍ତି, କାହିଁକି ବାରମ୍ବାର ସେମାନଙ୍କୁ ଅଧିକାରୀମାନଙ୍କ ପାଖକୁ ଦୌଡ଼ି ଦୌଡ଼ି ଯିବାକୁ ପଡ଼ୁଛି। ଏହା ସହିତ କିଭଳି ଭାବରେ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଥିବା ସରକାରୀ ବାବୁମାନେ ଅଧା ସରକାରୀ କାର୍ଯ୍ୟ ଏବଂ ଅଧା ରାଜନେତାଙ୍କ କାର୍ଯ୍ୟ କରୁଛନ୍ତି, ଏକଥା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହେଲାଣି। ଆଉ କିଛି ସାଧାରଣ ଲୋକ ଆମ ସହିତ ଯୋଡ଼େଇଛନ୍ତି, ସେମାନଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ମୁଁ ସାର୍, ଆପଣଙ୍କ ନାଁ କ'ଣ? ସାର୍, ଗୋକୁଳ ବେହେରା। ଘର ପାଇଛନ୍ତି? ନା ସାର୍, ମୁଁ ପାଇନି, ମୋତେ BLW ଝିଅରେ ସବୁ ଘରୁ କାଟିଦେଲେ। କହିଲେ ତୋର ଭୂମିହୀନ ଆଉ ତୁ ଘର ଯାଉଛୁ, ତତେ କ'ଣ ଘର ଦେବୁ, ତୋର କିଛି ନାହିଁ। ସାର୍ ଦେଉନାହାନ୍ତି, କାଟିଦେଲେ। ମୁଁ ଏଇ ଡକ୍ୟୁମେଣ୍ଟ BDOଙ୍କୁ ଦେନି, BLWକୁ ଦେନି, ଝିଅରେ ସେକୁ ଦେନି, ମୁଁ ଘରେ ଶୋଇଥିନି, ମୋତେ ଡାକିକିନି ଫଟୋ ଉଠେଇଲେ, ନେଇକିନି ମୋ ଡକ୍ୟୁମେଣ୍ଟ ଗଲେ, ଆଜି ମନେ ଘର ନାହିଁ। ହଁ, ପଇସା ମୋତେ ମାଗିଲା 20,000, ମନେ ମୁଁ ତ ଗରିବ ଲୋକ କେଉଁଠୁ ପାଇମି? ମୋ ପଇସାକୁ ଦେବେନି, ମୁଁ ଆଜି ମୁଁ ଦୌଡ଼ି ଦୌଡ଼ି ମୋତେ ହତାଶ କଲେଣି। ମୁଁ ଏ ଡକ୍ୟୁମେଣ୍ଟ ଧରିକି ଛିଡ଼ା ହେଇଛି, ମୁଁ ଯାଇଥିଲି BDO କରିକି, ତାଙ୍କୁ ସେ କହିଲେ ଯେ ମିଟିଂରେ କହିଲେ ୟାଙ୍କର ତ ଘର ଯିଏ, ୟାଙ୍କର ତ ଭୂମିହୀନ, ୟାଙ୍କର କିଛି ଜାଗା ବାଡ଼ି ନାହିଁ, ୟାକୁ କାଇଁ ଘର ଦିଆଯିବ, ତା ଡକ୍ୟୁମେଣ୍ଟ ଯାହାର ରଖିଛ, ଏ ମୋତେ ନିଜେ BDO ଏଇ କଥା କହିଲେ। ସାର୍, କିଛି ମୁଁ ଦେଉନାହାନ୍ତି, ମୁଁ କହିଲା ବେଳକୁ ମୋ କଥା ଶୁଣୁନାହାନ୍ତି, ଏ ଜିଆରେ ସେ
ତୁମର ଇଏ ଯେଉଁ ଆମର ସେ ବିଏଲ୍ଡବ୍ଲୁ ଇଏ ଦିଅ ନାଗ ଏଠି ମିଟିଂ କରିକିନି ମୋତେ ନେଲେ ମୋ ଘରକୁ ଗଲେ ମୋତେ କହିଲେ କହିଲେ ହଉ ତୁମର ଘର ଆସିଯିବ ତୁମର ଦିଅ ଡକ୍ୟୁମେଣ୍ଟ ମୁଁ ଡକ୍ୟୁମେଣ୍ଟ ଦେନି ଦେଲା ପରେ ତାଙ୍କର ଯାଇକିନି ଗୁଲି ମାରିକି ବୋହିଛନ୍ତି ଡାକିନେ ଆଗିନେ କହିଲେ ବି ଶୁଣୁନାହାନ୍ତି ଏଇଆ ସବୁ ସରକାର କର୍ମଚାରୀକି ଏମାନଙ୍କୁ ଦେଇଛନ୍ତି ଯାଇ ତ ସେଟା ବିଜେଡ଼ି ବାଲା ଖାଇକିନି ଧ୍ୱଂସ କରିଦେଲେଣି ହଁ ସେଟା ବିଜେଡ଼ି ବାଲା ଏଠି ସବୁ ରାଜତ୍ୱ କରିବେ ଆମେ କିଛି କହିବେନି ସେ କହିବ ତାହେଲେ ଗରିବ ଲୋକମାନେ କିଛି କହିପାରିବେନି ତାହେଲେ ଏମାନଙ୍କର ରାଜତ୍ୱ ଚାଲିଛି ଏମାନଙ୍କୁ ସବୁ ହଟେଇ ଦିଅ ତାଙ୍କ ନାଁରେ ତୁରନ୍ତ ତାକୁ ଅବିଶ୍ୱାସ କରିଦିଅନ୍ତୁ ତାଙ୍କୁ ସେ ହଟେଇ ଦିଅନ୍ତୁ ଆଜ୍ଞା ସାର୍ ଆମେ ଘର ପାଇପାରୁନୁ ଆମେ ଦୁଇ ଦୁଇ ଥର ଡକ୍ୟୁମେଣ୍ଟ ଦେଇକି ଘର ବି ପାଇପାରୁନୁ ଜି ଆର ଏସ୍ ଯାଇକି ଆମ ଘରୁ ନିଜେ ଡକ୍ୟୁମେଣ୍ଟ ଆଣିଛନ୍ତି ସିଏ ବି କହିଛନ୍ତି ଗରିବ ସାର୍ ଆମେ ବିପିଏଲ୍ ଲୋକ ଆଜ୍ଞା ସେଇଟା ବି ହେଉଛି ଆଜ୍ଞା ଆମର ଯେଉଁମାନେ ଧନୀ ଲୋକ ଆମ ପଞ୍ଚାୟତରେ ଅଛନ୍ତି ସେମାନେ ବି ଘର କରୁଛନ୍ତି ସରକାର ଆସି ଇନକ୍ୱାରି କରନ୍ତୁ ନିଜେ ଦେଖନ୍ତୁ ସେମାନେ ବି ଏମିତି ସାର୍ ବହୁତ 3% ଲୋକ ଆଜ୍ଞା 30% ଲୋକ ଘର ପାଇଛନ୍ତି 40% 10% ଆଜ୍ଞା ପାଇନାହାନ୍ତି ଯାହାଦ୍ୱାରା କି ଆମେ ସେଇ ଲୋକ 10% ଲୋକ ଆଜ୍ଞା ଆଜ୍ଞା ନାଇଁ ମୁଁ ଘର ପାଇନାହିଁ ମୁଁ ଆପ୍ଲାଏ କରିଥିଲି ଘର ପାଇଁ ଆଉ ଏ ଯେଉଁ ବିଜେଡ଼ି ନେତା ସବୁ ରହିଛନ୍ତି ମଝିରେ ମଝିରେ ଚୋରକାତିଆ କାମ କରିକି ଯିଏ 10,000 ଦେବ ତାର ଘର ଯିଏ ନଦେଲା ଯେଉଁ ଗରିବ ଲୋକ ନଦେଲେ ତାର କିଛି ନାହିଁ ଆମେ ଚାଲନ୍ତୁ ଦେଖିବେ ଆପଣମାନେ ଆମର ସୁଦୁ ଚାଳ ଘରେ ଆମେ ରହିଛୁ ନଈ ପାଣିଲେ ଭାସିଯିମୁ ଦାୟୀ ହେବ କିଏ ସରକାର ଦାୟୀ ହେବ ସରକାର ଦେଉଛି ଏମାନେ ବି ଖାଉଛନ୍ତି ଏମାନେ ଖାଉଛନ୍ତି ମୁଁ ସେଇଟା ଆସି ଅଭିଯୋଗ କରୁଛି ଆପଣମାନଙ୍କୁ ଏଇ ଯେଉଁ ଚୋରକାତିଆ କରିକି ହଁ ମୁଁ ବିଡିଓଙ୍କୁ ଜଣେଇଛି ବିଡିଓକୁ ମୋତେ କହିଲେ କୋରୋନାରେ ତମେ ରୋଷେଇ କର ଆମେ ରୋଷେଇ କଲୁ ଆମର ଯେଉଁ ଭେଲ୍ଡବ୍ଲୁ ଥିଲେ ସତ୍ୟବାବୁ ସିଏ ଆମକୁ ଆଣିକି ରୋଷେଇ କରେଇଲେ ସିଏ କହିଲେ ଆମେ ଆମକୁ ମାନେ ଗୋଟେ ପ୍ରବଚନ ଦେଖେଇଲେ କହିଲେ ଆମେ ତୁମକୁ ଘର ଦେମୁ ତୁମର ଗରିବ ଲୋକ ଘର ନାହିଁ ଘର ଏ ପର୍ଯ୍ୟନ୍ତ ନାହିଁ ମୁଁ ଯାହା କତିକି ଗଲା ବେଳକୁ ସେମାନେ କହୁଛନ୍ତି ଘର ତୁମର ମିଳିବ ନାହିଁ ତମର ତମର ଚାଷ ଅଛି ତୁମର ଘର ଅଛି ତମେ ବଡ଼ ଲୋକ ଆମେ କ'ଣ ବଡ଼ ଲୋକ ସେମାନଙ୍କର ସାର୍ ଆଉ ଆପଣ ମୋତେ ପଚାରୁଛନ୍ତି କ'ଣ ସେଇ ଯେଉଁମାନେ ଦେଇଛନ୍ତି ସେଇମାନଙ୍କୁ ପଚାରନ୍ତୁ ସେଇମାନେ କହିବେ ଆମକୁ ଟୋଟାଲ କିଛି ଦେଉନାହାନ୍ତି ଆଉ କ'ଣ କରିବୁ ସବୁ ତ ସରକାର ପାଖରୁ ଆସୁଛି ଲୋକ ପାଉଛନ୍ତି ସେଥିପାଇଁ ସରକାର ପୁରସ୍କାର ପାଉଛନ୍ତି ବଡ଼ ଲୋକମାନେ ତାଙ୍କର ସରକାର ଲୋକ ତାଙ୍କୁ ଚିହ୍ନିଛନ୍ତି ତାଙ୍କର ସାଙ୍ଗରେ ରାଜନୀତି କରୁଛନ୍ତି ଯେଉଁମାନେ ରାଜନୀତି କରୁଛନ୍ତି ସେଇମାନେ ହିଁ ପାଉଛନ୍ତି ଆମେ ବି ପାଉନୁ ଆଉ କ'ଣ ଆମେ ବି ରାଜନୀତି କରିପାରୁନୁ ଆମେ ପାଇବୁ କେମିତି ରାଜନୀତି ଆମେ ସାର୍ କରିପାରୁନୁ ଆମେ ପାଇବୁ କେମିତି ସେଇ ବିଜେଡ଼ି ହଁ ଯିଏ ଯିଏ ରାଜନୀତି କରୁଛନ୍ତି ସେମାନେ ପାଉଛନ୍ତି ଆମର ଟୋଟାଲ ନାହିଁ ବିଜେଡ଼ି ବାଲା ସବୁ ଖାଇଦେଲେ ସବୁ ଖାଇଦେଲେ ସେ ପାଇବ ଆମେ ରହିବୁନୁ ବୋଲି କାମ ପାଇବୁନୁ ଯଦି ଭିଡିଓ ଇନକ୍ୱାରୀ ଆସିବେ ଜିଲ୍ଲାପାଳ ଇନକ୍ୱାରୀ ଆସିବେ ତାହେଲେ ଆପଣ ଦେଖେଇ ଦେବେ ଉଦାହରଣ ଯେ ଯେଉଁମାନେ ଦଳରେ ଅଛନ୍ତି ଆମେ ହଁ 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 କାଲି ଯେଉଁ ନ୍ୟୁଜ୍ଟା ଆମେ ଦେଖିଲୁ ସେଇଟା କ'ଣ କ'ଣ ସେଇଟା ମତେ କୁହନ୍ତୁ ସେଇଟା କ'ଣ ଆମକୁ ଆମକୁ ଅଛି ସେଇଟା ଆଗକୁ ଆସିନି ଆଗକୁ ଆସିବ ତାଙ୍କର ଇନ୍ଦିରା ଆବାସ ଏଇମାନେ ସବୁ ରହିଛନ୍ତି ୟାଙ୍କର ସବୁ କ'ଣ ଜମି ବାଡ଼ି ଅଛି କାହିଁକି ଏମାନଙ୍କୁ ଦଉନାହାନ୍ତି ଧନୀ ଲୋକ ପାଉଛନ୍ତି ତା ମାନେ ନା ମୁଁ ଅଛି ବା ମୁଁ ଆସି 30 ହେଲା ରହିଲିନି ମୋ ବାପ ଘରେ ମୁଁ ଗୋଟେ ଛୋଟ ପୁଅଟେ ମୁଁ ଦେଖିଲା ଭର୍ତ୍ତା ପାଇଁ 3-4 ଛେଡ଼େ ଦେଲିନି ଆପ୍ଲାଏ କଲିନି ଗୀତା ଆଉ ଯେ ସରପଞ୍ଚ ଚାପି ଦେଉଛନ୍ତି ମୋତେ କିଛି ଦେଉନି ଆସି ପଚାରିଲା ହଁ ଆମେ ଦେଇଦେଇଛୁ କୋରେଇ ଗଲି ମୋତେ କହିଲେ କୋରେଇରେ ଆମେ ପଚାରିଲା କାହିଁ ତମେ ଡକୁମେଣ୍ଟ ତ ଦିଆ ହେଇନି ଆଉ ପଚାରିଲା ଆଉ ଏମିତି କହୁଛନ୍ତି ଆଉ ମୁଁ ପାଖକୁ କହିଲି କେବେ ମିଳିବ କାହିଁ ଆମେ କହିପାରିବୁ ତୁମ ସିରିଏଲ୍ ଆଇଲେ ଯାଇ ଘର ଆସିବ ନହେଲେ ନାହିଁ ପଇସା 20,000 ମାଗିଲେ ମୁଁ ତ ଦେଇପାରିବି ମୁଁ ତ ଖଟିକିଆ ଲୋକ ପଇସା କେଉଁଠୁ ଆଣିଦେବି ପାଇଲା ନା ତାହେଲେ ଘର ହେଇପାରିବନି ଏଇଆ କହୁଛନ୍ତି ଆଉ ଯେଉଁମାନେ ସିଏ ଟଙ୍କା ତାକୁ ମାଗିଲେ ସେ ଟଙ୍କା ଦେଇ ନପାରିଲାକୁ ତାର ଘର ନାହିଁ ତାହେଲେ ଏମାନେ କେଉଁଠି ରହିବେ ଜାଣିଲେ ଏତିକି ମୁଁ କହିକି ରଖୁଛି ନା ନା ହାଇଁ କହିଲେ କହିଲେ ତମର ବୟସ ହେଇନି ହଁ ବୟସ ହେଇନି କାର ବୟସ ହେଇନି ଏଇନା ବର୍ତ୍ତମାନ ବାପା ମୁଁ କହିପାରିବିନି ମୋର କେତେ ବୟସ ହଁ ସେଇ ନେଇକି ବିଡୁଙ୍କ ପାଖକୁ ନେଇକି ଗଲି ଏ ମାଆକୁ ଭର୍ତ୍ତା ପାଇଁ ନେଇକି ଗଲା ପରେ ଏଇଠି କିଛି ଲୋକ ରାଜନୀତି ଲୋକ କହିଲେ ଯେ ତୁମର ବୟସ ହେଇନି
ବୟସ ହେଇନି ଭର୍ତ୍ତା ମିଳିବନି। ମୁଁ ଗଲି ବିଡ଼ୁଅ ପାଖକୁ, ବିଡ଼ୁଅ ପାଖରେ ମାନେ ଦରଖାସ୍ତ ଦେଲି। ଦରଖାସ୍ତ ଦେଇସାରିଲା ପରେ ମୁଁ ପୁଣି ଗଲି ହେଉଛି ଆମର ଯେଉଁ ଯିଏ ଲେଖାଲେଖି କରୁଛନ୍ତି ବିଡ଼ୁଅ ଅଫିସରେ, ସେଠି ଲେଖାଲେଖି କନି, ମୁଁ ଯାଞ୍ଚ କନି, ତା ନମ୍ବରକୁ ଯାଞ୍ଚ କନି, ଦେଖିଲା ବେଳକୁ ତାର ବୟସ ହେଇଯାଇଛି। ତାକୁ ମାଗିଲେ ପଇସା, ସିଏ ତାକୁ ମାଗିଲେ 500-600 ଟଙ୍କା ମାଗିଲେ, ତଥାପି ବୁଢ଼ି ଦେଇଛି ବୁଢ଼ି ଦେଲା ପରେ ତାକୁ ଠକିଦେଲେ, କହିଲେ କହିଲେ ନା ତୋର ଭର୍ତ୍ତା ହେଇପାରିବନି, ତୋର ବୟସ ହେଇନି। ପୁଣି ବି ଡ଼ିଓ ଅଫିସକୁ ଯାଇକି ମୁଁ ପୁଣି ତାର କରିକି ଆସିଲି। ବାସ୍ତରୀ ବର୍ଷ ଆମ କିଛି ମିଳିନି, ଭତ୍ତା ପାଉଛି ନା ଘର ମିଳିଲେ ମିଳିଲାନି, ଆଉ କହିଲେ ପଇସା ଦିଅ, କହିଲେ 5000 ଦିଅ ତମ ଘର ନହେଲେ ନାହିଁ। କି କାହିଁକି ନହେଲା ଘର କ'ଣ କଥା ବାହାରିବ ନାଇଁ, କେହି ଦେଖ ଘର ନହେଲା କ'ଣ କଥା, 5000 ତାଙ୍କୁ କାହିଁ ନେବି, ଯଦି ମିଳିବ ମିଳିବ ନ ମିଳିବ ନାହିଁ। ସରକାର ଘର ପଠାଉଛି, ସେଇ ସରକାର ଏବାଟେ ବୁଲି ଆସି କହୁଛି ତାଙ୍କ କତୁ 10000 ଘିତି ଆସୁ ନା, ସମସ୍ତେ ନଉଛୁ କଣ, ମତେ କଣ ବସେଇକି ସେମାନେ ଦଉଛନ୍ତି କି? 10000 ନେଇକି କିଏ କାହାକୁ ଦବ ନା, ଏମାନେ ପକେଟରେ ପୁରଉଛନ୍ତି, ସେ କଥା ଆମେ କହିପାରିବୁନି। ତାଙ୍କର ପକେଟରେ ପୁରଉଛନ୍ତି କି କାହାକୁ ଦଉଛନ୍ତି ସେ କଥା ସିଏ ତ ଜାଣନ୍ତି ନା। ଆଉ ସରକାରୀ କର୍ମଚାରୀ ମାନେ ଆପଣଙ୍କ ସାହାଯ୍ୟ ସହଯୋଗ କରିବା ପାଇଁ, ଆପଣ କାମ କରିବା ପାଇଁ ସରକାରଙ୍କଠୁ ଦରମା ପାଉଛନ୍ତି ରହୁଛନ୍ତି, ପୁଣି ସେମାନେ ଟଙ୍କା ଡକାୟତ ଦଳ, ଯୋଉ ସରକାରୀ ଲୋକ କହୁଛନ୍ତି ଏରା ଡକାୟତ, ନେତାଙ୍କ କଥା ଜାଣିବୁନି। ଆମେ କୋଉ ବାହାରେ ବାହାର କି, ଆମେ କୋଉ ବାହାରେ ବାହାର ନା। ମୋ ସାର୍ ଶୁଣନ୍ତୁ, ଘର କାହିଁ ମିଳିଲାନି, ସେମାନେ ଘର ତାର ମିଳିଲାନି ଭାଇ, କହିଲେ ପଇସା ଦିଅ, ପଇସା ଦେନେ ତୁମେ ଘର ଦବ ନ ନାହିଁ। ସିନ୍ଧା ମହାନ୍ତି, ସିଏ ହଉଛନ୍ତି ବିଜେଡିର ଦଳର କର୍ମକର୍ତ୍ତା ହିସାବରେ କାମ କରୁଛନ୍ତି, ସ୍ନିଗ୍ଧା ମହାନ୍ତି ସେ ଯିଏ ଅଛନ୍ତି, ସିଏ ତାଙ୍କର ଖୋଲାଖୋଲି ଭାବରେ ଏଠି ବିଜେଡ଼ିର ପତାକା ତଳେ ଯିଏ ରହିବ ତାର ସରକାରୀ କାମ ହେବ, ଯିଏ ବିଜେଡ଼ି ତଳେ ରହିବନି ତାର କିଛି କାମ ହେବନି। ଆମେ ଗୋଟେ ଏଇ ଗରିବ ଲୋକର ବାରମ୍ବାର ଅଭିଯୋଗ ତାଙ୍କୁ ଦେଇଛୁ, ତା ଘରଟାକୁ ଅନ୍ୟ ଲୋକକୁ ଦେଇଦେଲେ, 14 ଦିନ ଭିତରେ ବିଲ୍ କରିଦେଲେ, ଏଠି ଇନ୍ଦିରା ଆବାସ ଘର ଲୋକ କନେ 17 ମାସ ଭିତରେ ବିଲ୍ ପାଉନି ଗୋଟାଏ, କିନ୍ତୁ ଗୋଟାଏ ଲୋକର 17 ଦିନ ଭିତରେ ସମ୍ପୂର୍ଣ୍ଣ ବିଲ୍ ହେଇଗଲା। ଏ ସମ୍ବନ୍ଧରେ ଆମେ ବାରମ୍ବାର ଜଣାଇଲା ପରେ ମଧ୍ୟ ବିଡ଼ିଓ ମହୋଦୟଙ୍କୁ ଜଣେଇଛୁ, ବିଡ଼ିଓ ବେଖାତିର କରୁଛନ୍ତି, କାରଣ ସେମାନେ ଜାଣିଛନ୍ତି ଏମାନେ ବିଜେଡ଼ି ଲୋକ ନୁହନ୍ତି, ତେଣୁ ସେମାନେ କିଛି କରିପାରିବେନି। ସେ ବର୍ତ୍ତମାନ ଏଠି ଗୋଟେ ବିଜେଡ଼ିର ଦଳ ସାଜିଛନ୍ତି ବିଡ଼ିଓ, ଏଠି ବିଡ଼ିଓ କଥା କହିଲେ ଆମେ ଜାଣୁ ଇଏ ଜଣେ ବିଜେଡ଼ିର କର୍ମକର୍ତ୍ତା। ମୁଁ ସାର୍, ଆପଣଙ୍କର ଭିନ୍ନକ୍ଷମ ପୁଅଟେ, ଆପଣ ବୟସ ହେଲାଣି, ଆଉ କେବେ ଘର ମିଳିବ ବୋଲି ଆଶା ରଖୁଛନ୍ତି? ମୁଁ ତ ସମସ୍ତଙ୍କୁ ଯାଇ ଭେଟିଲି, କଲେକ୍ଟରକୁ ଭେଟିଛି, ପିଡି ଭେଟିଛି, ବିଡ଼ିଓକୁ ଭେଟିଛି, ତାପରେ ହଁ ସରିଲାଣି, ତାର ପ୍ରମାଣପତ୍ର ବି ମୁଁ ରଖିଛି, କେଉଁଠି କେଉଁଠିକି ଯାଇ ସମସ୍ତଙ୍କ ପାଖକୁ ଗଲାପରେ ଏଇମାନେ ତ କହୁଛନ୍ତି 25000 ଟଙ୍କା ଯଦି ଦେବ ଘର ମିଳିବ, ନହେଲେ ନାହିଁ। ଆଉ 5000 ଟଙ୍କା ମୁଁ କଂସା ବାସନ ବିକିକି ଦେଲା ପରେ ମୁଁ ଚୁପଚାପ ରହିଛି, ଏ ତ ପ୍ରଶାସନ ଘଣ୍ଟ ଘୋଡ଼ଉଛନ୍ତି। 5000 ଟଙ୍କା କାହିଁକି ନେଲେ ବୋଲି ଆପଣ ପ୍ରଶ୍ନ ପଚାରିବେ? ହଁ, ସେମାନେ ବା କହିଲେ ତୁମେ ପଇସା ନ ଦେଲେ ତୁମ ଘର ହେବନି, 5000 ଦେଲା ପରେ ଫେର 20000 ମାଗିଲେ। ତେବେ ଚିନ୍ମୟ, ଇଏ ହେଉଛି ମୁକୁନ୍ଦପୁର ପଞ୍ଚାୟତର ଦୃଶ୍ୟ, ଯେଉଁଠି ଲୋକେ ଏଭଳି ପରିସ୍ଥିତିକୁ ଆସିଲେଣି, 5000 ଟଙ୍କା କଂସା ବାସନ ବିକି ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଘରଟିଏ ମିଳିନି। କେବଳ ଇଏ ଗୋଟିଏ କି ଦୁଇଟି ଉଦାହରଣ ନୁହଁ, ଏମିତି ରାଜ୍ୟରେ ଅନେକ ଜାଗାରେ ଏଭଳି ଚିତ୍ର ଆମେ ସାମ୍ନାକୁ ଆଣୁଛୁ, କିନ୍ତୁ ସବୁଠୁ ଦୁଃଖର ପରିତାପର ବିଷୟ, ସରକାର କହୁଛନ୍ତି ଯେ ମୁଣ୍ଡ ଉପରେ ପକ୍କା ଘର ଏବଂ ଝଡ଼ ବତାସକୁ ନାହିଁ ଡରେ, ସ୍ଲୋଗାନ ଯେତେବେଳେ ସରକାର ପକାଉଛନ୍ତି, କିନ୍ତୁ ବାସ୍ତବିକ ଯେ ଗାଁ ଗଣ୍ଡାରେ ଯେଉଁମାନେ ଦଳୀୟ ଭିତ୍ତିରେ ସେମାନେ ସୁବିଧା ସୁଯୋଗ ପାଉଛନ୍ତି, ଦଳୀୟ କର୍ମୀ ଯେଉଁମାନେ ଅଛନ୍ତି ଏବଂ ଯେଉଁମାନଙ୍କ ସହିତ ବିଧାୟକ ଏବଂ ବିଡ଼ିଓ ଜିଲ୍ଲାପାଳଙ୍କ ଭଳି ବଡ଼ ବଡ଼ ଅଧିକାରୀମାନଙ୍କର ସେମାନଙ୍କ ସହିତ ଭଲ ସମ୍ପର୍କ ଅଛି, ସେଇମାନେ ହିଁ ଘର ପାଉଛନ୍ତି, କିନ୍ତୁ ଆଜି ବି ଯେଉଁମାନେ ଗରିବ ସାଧାରଣ ନିରୀହ ଲୋକ ଅଛନ୍ତି ସେମାନେ ଆଜି ପଲିଥିନ ତଳେ ଦିନ କାଟୁଛନ୍ତି। ଇଏ ହେଉଛି ତାର ତାଜା ଉଦାହରଣ, ଏବଂ ମୋ ପଛରେ ଠିଆ ହୋଇଥିବା ପାଖାପାଖି ଅନେକ ଲୋକ ଯେଉଁ ଲୋକମାନେ ରହିଥିଲେ, ଏବଂ ଜଣେ ମଉସା ଯେଉଁ କଥା କହୁଥିଲେ, ଯିଏ ଯିଏ ଦବା ଲୋକ, ଯିଏ ବାସ୍ତବିକ ଭାବରେ ଲୋକମାନଙ୍କ ପାଖରେ ସୁବିଧା ପହଞ୍ଚାଇବ ସିଏ କିନ୍ତୁ ଶୋଷଣ କରୁଛି। ସରକାରଙ୍କ ଏକ୍ଜାମ୍ପଲ ଦେଲେ ଯେ ସରକାର ଯେତେବେଳେ ଯୋଜନା କରୁଛନ୍ତି, କିନ୍ତୁ ବୁଲି ଆସି ପୁଣି ଏମାନଙ୍କୁ ଲଗାଇ କହୁଛନ୍ତି, ଏମାନଙ୍କୁ ପୁଣି ଶୋଷିକି ସେ ଟଙ୍କାକୁ ଆଣ, ଇଏ କେଉଁଠି ନା କେଉଁଠି ଏକ ବଡ଼ ଅଭିଯୋଗ ମଧ୍ୟ।
ଅନ୍ତତଃ ସରକାର ଏ କଥାକୁ ଦେଖନ୍ତୁ ଯେ ଲୋକମାନଙ୍କର ସେମାନଙ୍କ ପ୍ରତି ଚିନ୍ତାଧାରା କ'ଣ ରହିଛି। ଯେଉଁ ସ୍ୱଚ୍ଛଳ ଆଉ ନିର୍ମଳ ଭାବମୂର୍ତ୍ତି ଭାବୁଛନ୍ତି ସରକାର, ଯେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ନେଇ ଆମେ ରାଜ୍ୟରେ ଶାସନ କରୁଛୁ, ଆମ ବିରୋଧରେ କୌଣସି ପ୍ରକାର ଅଭିଯୋଗ ନାହିଁ ଏବଂ ଆମେ ଏକ ନମ୍ବର ସରକାର, ବାସ୍ତବିକ ସରକାର ମଧ୍ୟ ଦେଖିବାର ଆବଶ୍ୟକତା ରହିଛି ଯେ ସେ କେତେ ନମ୍ବର, ନିଜକୁ ନିଜେ ଏକ ନମ୍ବର କହୁଛନ୍ତି ନା ରାଜ୍ୟର ଜନସାଧାରଣ ମଧ୍ୟ ତାଙ୍କୁ ଏକ ନମ୍ବର କରୁଛନ୍ତି। ଆଉ ଗୋଟିଏ ଅଭିଯୋଗ ମଧ୍ୟ ସନ୍ତୋଷ ଏଠୁ ଜଣେ ମଉସା ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କୁ କିଏ କହିଲେ ଯେ ଆମେ, ମୁଁ ହେଉଛି ବବି ଦାସର ଲୋକ, ମୋର ତମେ କିଛି କରିପାରିବ ନାହିଁ, ତମେ କଂଗ୍ରେସରେ କାମ କରୁଛ ବା କଂଗ୍ରେସ ପାଇଁ ସବୁବେଳେ କାମ କର, ସେଥିପାଇଁ ତମକୁ ଘର ମିଳୁନି। ଇଏ କେଉଁ ପ୍ରକାରର ଆଧାର? ଜଣେ ଅସହାୟ ଗରିବ ଲୋକ ଘର ପାଇବ, ଘର ପାଇବା ପାଇଁ ଆବାସ ଯୋଜନା ପାଇବା ପାଇଁ ଯେଉଁ ସବୁ ଆଧାର ରହିଛି, ଯାହା କ୍ରାଇଟେରିଆ ରହିଛି, ତାକୁ ଦେଖି ତାକୁ ଦିଆଯିବ। ସିଏ କାହା ପାଇଁ କାମ କରୁଛି? କଂଗ୍ରେସର ଲୋକ, ମୁଁ ବିଜେଡ଼ିର ଲୋକ, ମୁଁ ବବି ଦାସର ଲୋକ, ମୁଁ ପ୍ରତାପ ଜେନାର ଲୋକ, ଇଏ କଥା କେଉଁଠୁ ଆସୁଛି? ସରକାରୀ ସୁବିଧା ସୁଯୋଗ ଜନସାଧାରଣଙ୍କୁ ମିଳିବା ଦରକାର, ଏକଥା ସରକାର କହୁଛନ୍ତି, କିନ୍ତୁ ଦଳୀୟ ଭିତ୍ତିରେ ଏକଥାକୁ ଆଜି ସରକାରୀ ଯୋଜନା ବଣ୍ଟା ଯାଇଛି ଏକଥା ମଧ୍ୟ ସମସ୍ତେ ଜାଣୁଛନ୍ତି ଏବଂ ସିଧାସଳଖ ମଧ୍ୟ ଲୋକେ ଅଭିଯୋଗ କରୁଛନ୍ତି। ଏବଂ ଯେଉଁ ସାଧାରଣ ଲୋକମାନେ ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି ଯେ ଦଳୀୟ ଭିତ୍ତିରେ କାର୍ଯ୍ୟକ୍ରମ ଚାଲିଛି ଏବଂ ସରକାର ଭୁଲି ଯାଉଛନ୍ତି ଯେ ସରକାର ଗଢ଼ିବା ଏବଂ ନିଜେ ପଦପଦବୀରେ ରହିବା, ନିଜର ଗର୍ବ ଗାରିମାକୁ ତୁଟେଇବାକୁ ହେଲେ ଯେ ସବୁ ଲୋକଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚିବା ଦରକାର ଏବଂ ରାଜା ଯିଏ ସେ ସବୁ ସମସ୍ତଙ୍କୁ ପ୍ରଜା ଭାବରେ ଦେଖିବା ଦରକାର, ଯେ ତା'ର ଦଳରେ କିଏ ଅଛି, ତା ଦଳରେ କିଏ ନାହିଁ, ଏକଥା ସରକାରୀ ବାବୁମାନେ ଯଦି ଭାବୁଥାନ୍ତି ଏକଥା ସମ୍ପୂର୍ଣ୍ଣ ଭୁଲ। ପୁଣି ଥରେ ସାଧାରଣ ଲୋକଙ୍କ ପାଖକୁ ଯିବା, ଆପଣଙ୍କୁ ଡରେଇଲେ ଯେ ଆମେ ବବି ଦାସ ଲୋକ, ଆପଣ ଆମର କିଛି କରିପାରିବେନି, କିନ୍ତୁ ସରକାର କହୁଛନ୍ତି ଯେ ଏଠି ନେତା ମନ୍ତ୍ରୀ କିଛି କେହି ନୁହନ୍ତି, ଏଠି ଜନସାଧାରଣ ହିଁ ଗଣତନ୍ତ୍ରର ପ୍ରକୃତ ମାଲିକ, ସାଧାରଣ ଲୋକେ ଭୋଟ ଦେଇଛନ୍ତି, ଜିତେଇଛନ୍ତି, ସରକାର ଗଢ଼ାଇଛି, ଏଠି ସାଧାରଣ ଲୋକଙ୍କ କଥା ବୁଝାଯିବ, କିନ୍ତୁ ବବି ଦାସ ନାଁ ନେଇକି ଆପଣଙ୍କୁ କାହିଁକି ସରକାର? ସିଏ ତ ତାଙ୍କର ଚଲେଇଛନ୍ତି ସେଇ, ଆଉ ଆମେ ତାଙ୍କ ଲୋକ, ଆମେ ଯାହା କହିମୁ ସେଇ। ଆଉ ସତ୍ୟବାବୁ କହିଲେ ନା କହିଲେ ଆମେ ଆମେ ଜାଗାରେ ସତ୍ୟବାବୁ ଆପଣଙ୍କର ବିଏଡବ୍ଲ୍ୟୁ ସରକାରଙ୍କ ଅଧୀନରେ ଅଛନ୍ତି ନା ବବି ଦାସ? ବବି ଦାସ ଅଣ୍ଡରରେ ରହିଥାନ୍ତୁ ବା ଯାହା କରନ୍ତୁ, ବବି ଦାସ ଇଏ ନେଇକି ସେ କହିଲେ ଆଉ ପଞ୍ଚାୟତ ଅଫିସର ମତେ ଭୁଡ଼ୁରୁ କାଢ଼ିଛନ୍ତି ସତ୍ୟବାବୁ। ହଁ କହିଲେ କହିଲେ ଇଆଡ଼େ କୋଉଠି ଆସ, ତମର ନାଁ ଥିଲେ ତମକୁ କିଏ କହିଲା? ମୁଁ ସାର୍ ଆମକୁ ନେଇକି ଆମ ଗାଁରେ କହିଲ, ମଥୁରାପୁରରେ କହିଲ, ସମସ୍ତେ କହିଛନ୍ତି ମୋ ନାଁ ଅଛି, ମୁଁ ପଚାରିଲା ବେଳକୁ ଧମକ ଦେଲ, ତାପରେ ଇଏ ସତ୍ୟବାବୁ ଗଲେ ଦେଖିଲା ବେଳକୁ ମୋ ନାଁ ଅଛି, ନାଁ ଥିଲା ଅବସ୍ଥାରେ ଏଇଆ କହିଲେ ଆଉ କହିଲେ ହଁ ହେଇଯିବ। ତାପରେ ମାଗିଲା ବେଳକୁ ଇଏ ଫୋନ୍ କରିନି, କହିଲେ କହିଲେ ନା ତୋର ଏଇନା ହେଇପାରିବନି, 20,000 ପଇସା ଦେବୁ, ଯଦି ଟଙ୍କା ଦେବୁ 20,000 ତ ହେଇଯିବ ଆଉ। ତାପରେ ଧମକେଇଲେ ଧମକେଇଲେ ଯଦି ଦେବ ଦେବ, ଯଦି ନହେବ ମୁଁ କାଟିଦେବୁ ଆଉ କାଟିଦେବୁ। କିଏ କିଛି କରିପାରିବେ ନା, ସେ ଭିଡ଼ିଓ ତାଙ୍କର, ତାଙ୍କ ମନମୁଖି ଯେ ଆସନ ସେ ଚଲେଇଛନ୍ତି, ସିଏ ତାଙ୍କର ଯାହା ତାଙ୍କର ସେଇଆ, ସିଏ ଆଉ କ'ଣ ଆମକୁ କ'ଣ କହିବେ ନା, ଆମ କଥା ଶୁଣୁନାହାନ୍ତି। ଆଜ୍ଞା ସାଧାରଣ ଲୋକେ କାହା ପାଖକୁ ଯିବେ? ଜିଲ୍ଲାପାଳ ଶୁଣିବେନି, କେବଳ ତଦନ୍ତରେ କଥା ଅଟକିବ, ତାହେଲେ ଲୋକେ କେମିତି ଘର ପାଇବେ, କେମିତି ସୁବିଧା ସୁଯୋଗ ପାଇବେ? ଏଠି ଆଜ୍ଞା ଦୁର୍ନୀତିର ଗନ୍ତା ଘର ପାଲଟିଛି ଅଲରେଡ଼ି କୋରି ନିର୍ବାଚନ ମଣ୍ଡଳୀ। ଆଜ୍ଞା ଏଠି ଯେଉଁ ମାନେ ଖୁଜୁରୀ ଗଛର କିଗୁଣ ଗାଇବୁ ଯା ମୂଳରୁ ପାହାଚ ପାହାଚ, ଠିକ୍ ସେହି ତରିକାରେ ଚାଲିଛି ଆଜ୍ଞା। ଏଠି ଆପଣ ପଞ୍ଚାୟତ ପିଅନଠାରୁ ଆଉ ବିଧାୟକ ନା ଶେଷ ହେଉଛି ଆମର ଏଠି ମୁଖ୍ୟ କହିବାକୁ ଗଲେ ବିଧାୟକ, ବିଧାୟକଙ୍କ ପାଖରେ ଯେଉଁମାନେ ପାଖ ଲୋକ ତାଙ୍କ ଗାଡ଼ିରେ ବସୁଛନ୍ତି ସେମାନେ ପାଇବେ, ସାଧାରଣ ହେଉଛି ଆପଣ ଏଠି, କିନ୍ତୁ ସାଧାରଣ ଲୋକ ଜନତା ପାଇପାରିବେ ନାହିଁ। କ'ଣ କହିବେ ଆଜ୍ଞା, ଦୁନି ଏଇ ଗୋଟେ ରୋଡ଼ ଆପଣଙ୍କ ସାମ୍ନାରେ ଦେଖିବେ, ଏଇଟା ଡାନି ବାବୁଙ୍କ ଅମଲ ହେଇଥିଲେ, ଗମହାରିଆ ମକୁନ୍ଦପୁର କନେକ୍ଟ ରୋଡ଼ ରାସ୍ତା ନଥିଲା, ଆମ ପକ୍କା ପଡ଼ିଶା ଆଜ୍ଞା, ମୁଁ ପଡ଼ିଶା ପଞ୍ଚାୟତର ଜଣେ ଜନସାଧାରଣ, ସେଠି ସେ ରାସ୍ତାଟା କହିଥିଲେ, ସେ ରାସ୍ତାଟା ସେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା 5 ବର୍ଷ ଅଛି ମେଣ୍ଟେନ୍ସ ପାଇଁ, ମେଣ୍ଟେନ୍ସ ପିରିୟଡ଼ କି ଦିନ ବି ସେ କଣ୍ଟ୍ରାକ୍ଟର କି ପ୍ରଶାସନ କିଏ ବିଧାୟକ, ମାନେ ରୋଡ଼ ସବୁ, ମୁଁ ସବୁ ରୋଡ଼ ଏସବୁ ରୋଡ଼ କନେକ୍ଟ, ଆଉ ଗୋଟେ ଆମ ମନ୍ଦାଲ ବିଜୁ ସେତି ହେଇଛି, ସେ ରୋଡ଼ ରଖିଛି ମୁଁ, ଫଟୋ ବିଧାୟକ ଦେଇଛି ଆଜ୍ଞା, କେତେବେଳେ କ'ଣ ଗୋଟେ କେହି ପ୍ରଶ୍ନ ଆସୁଛି, ସାଧାରଣ ଲୋକ ଗରିବ ଲୋକ ଘରଟେ ପାଇଗଲେ ସରକାର କିଛି ଅସୁବିଧା ହେବନି, ସରକାର ଘର ପଠାଉଛନ୍ତି ଲୋକ ପାଇବା କଥା, କିନ୍ତୁ ଇଏ ଦଳୀୟ ଭିତରେ ଘର ପାଉଛନ୍ତି ଲୋକେ ଆଜ୍ଞା, ସେଇଟା ନୁହେଁ, ସେଇଟା 20,000 ଆମେ 20,000-25,000 ନଦେଲେ ପାଇପାରିବୁନି ଆଜ୍ଞା, ବିରୋଧୀ ଦଳ ଥିବା ଆଜ୍ଞା ଆଜ୍ଞା, ସେ ସତ କଥା ଆଜ୍ଞା, ସତ କଥା, 20,000-25,000 ଟୋଟାଲ କୋରିଅର ଆଜ୍ଞା, ଟୋଟାଲ 20,000-25,000 ଦେବେ, ଆପଣ ଗୋଟେ ନିଅନ୍ତୁ, ଆପଣ ଯେଉଁ ଦଳରେ ଯାଆନ୍ତୁ, ଏଟା କୋରେ ନିର୍ବାଚନ ମଣ୍ଡଳୀ, ଗୋଟେ ନିର୍ବାଚନ ମଣ୍ଡଳୀ ହଁ ଆଜ୍ଞା, ଏଇଟା ପୁରା ନିର୍ବାଚନ ମଣ୍ଡଳୀ, ଇଏ ଗୋଟେ ବ୍ୟାଧି ପାଲଟି ଯାଇଛି, ଏବଂ ତମମାନଙ୍କର ଗୋଟେ ପ୍ରଚାର, ସମସ୍ତେ ଆଦେ ସଂଶ୍ଲିଷ୍ଟ ରହୁଛନ୍ତି, ଏହା ଯଦି ତୁରନ୍ତ ଗୋଟେ ତଦନ୍ତ କରାଯାଆନ୍ତା
जो VLW GRS मानक धरिकी किसी बीजेडी कर्मी मैंने मिसिकी चांदा आदि चलिए साधारण लोकों या जो तदंत सीबीआई तदंत करता तेल एम को निश्चित भाव किसी ना कि दंड मिलता है। हाँ नेता खाऊ ना किए कहला नेता आगे ना नेता नहीं आदय करना नेता आगे हाँ नेता नौ परसेंट आंकर सब कम जनप्रतिनिधि प्रश्न उठे आमको जो लोग भोट देते तुम्हें कहीं कालिया योजना गोटे पैसा मिलला 5000 लेखा जड़का गोटे गोटे घरे पांचटा सतुरा पाई आम टोटाल पाइन आम दल नुए आम बीजेडी दल हो हाँ आगे गोटे दल को भोट दे सी बचा ना ना मल कौन कर बाध्य देवे बीजेडी दल को नदे ये कहीं बची पारे नहीं 5000 पाइबे नहीं मोदी पैसा 2000 दल भी आम पाइन हाँ से बीजेडी मुझे हाँ लक्ष गोटे चाषी आज्ञा मोर आप मुकुंदपुर समवाय समिति देखूँ मोर 83,85,000 टाँग लोन अच्छी मुझे सुझीची यही मैंने 4 दिन तेज़ सुझी आजी की लोन भी नहीं कितु प्रथम किस्ती प्रधानमंत्री कृषक मानी कृषक मान हितपाई 2000 कहे प्रति 3 मास वर्षक 6,000 टाँग दौरान मोर प्रथम किसी आसाला तापर आम आज बीजेपी जन सक्रिय कर्मी तेणु आमको आगे आसो ना कारण आम सरगला आज कथा आसी मुख्यमंत्री नंबर वन हूँ पुरस्कार पातु एक ओडावासी गर्व कि आपण साधारण गरीब निरीह लोक आज घर खंडे पाइबापी वंचित होती 25,000-30,000 दवा को पड़ी ये कथा को लेकिन मुख्यमंत्री को आप कौन कहे मुख्यमंत्री कौन कह मुख्यमंत्री तो दौरान घर किंतु देले कौन है जो कर्मचारी अच्छा जो VLW कि MLA फेमएलए सब अच्छा से मैंने कौन हाँ दमु देख ला बेलूटे टोटाल दवा को राजी ना मुख्यमंत्री जानू न जानू आम जानवु कमी आम जाइलु MLA कत गलु VDO कत गलु जोटि से पठेले आम गलु VLW लास्ट कहलु VLW कहला तुमको घर दिजन तुम्हें ये टाँग नदब तुमको घर दिजन जो सत्य सत्य बेहूरा जी से हूँ नाट साहब से हूँ भिलियनटा सहीटा हूँ नाट साहब गोवर्धन कला मुकुंदपुर पंचायत में मो ना हूँ सत्य मुझ ठीक सत्यर चलुनि मत बीजेडी वाला सब चोर करदे कहे तू जिते मारी खाइबु खाइ जा सत्यव्रत बेहूरा या डायरेक्ट पंचायत अफिस डायरेक्ट मत कही गणतंत्र गणतंत्र जो मैंने जनसाधारण रही से माने को दल को आकर्षित हेबे एवं को दलर भावमूर्ति से आकर्षण कर सी अलग कथा एवं व्यक्तिगत कथा जे मु को दल को सपोर्ट करी किंतु यहाँ सत्वे कौटी ना कौटी जो शासक दल रही सीए लोक मानते एक चाप प्रयोग करुच्चे समस्ते बीजेडी को ही सपोर्ट करूँ का जीए बीजेडी को सपोर्ट कर सी सरकारी योजना अंतर्भुक्त हे बा सरकारी योजनार लाभ पाइबे आ जीए न हो सी सरकारी योजना पाई ना जदि सी हकदार पाइबापी रही जमीती के समस्ते कहते एवं जो मौसा जनक सब कष्ट लगला जे जो मौसा जन कहते जे गोटे पिला भिन्नक्षम बारंबार से जनावि घर पर चाल छपर घर किंतु करूना शेष से 5,000 टंका जो बासन बिकिकी लाच देते घर मिललानी संतोष ये लज्जा लगवा कथा सरकार को जे लोक मैंने जितेबाला एभली अभोग आणुंट आ सब सरकार 5T रहा कहते 21 वर्षर सरकार आज दृश्य सामना को आसूरी आउ गोटे कथा संतोष किसी एभली मत आसू आम कार्यक्रम आम जो खबर प्रसारण करुच्छू मत आसू जे मीडिया अनेक समय टंका नहीं था टंका नने काम कैर ना से भाई को मोर ये उत्तर जे वास्तविक भाव में ये कथा आम बारंबार अर्गस कहूँ जे आप ये जगवाली मीडिया नुहे आपण फोन रही जदि किए टा ने आपण निच्छक खबर दे पारे आपड़ फोटो उठे पारे प्रमाण सहित देखे पारे कारण समस्त पाखे सोशल मीडिया रही जदि कौन मीडिया यह कम कर असल चित्र सामना को आनी पारे अर्गस ए कथा सब दृढ़ोक्तिर सह कही अर्गस केवे क्या टंका निया विकास सीढ़ीर शेष पहाचर लोक जी आम पाखे पहुँची था खबर को आम सामना को आणु सरकार दृष्टि आकर्षण करूँ से लोकर कि भल हम सीए जो गणतंत्र में बंचुची तार अधिकार किभली पाइब से लड़ई करूँ आमर उत्तरदायी कार्यक्रम रही से आपड़ कम्प्लेन करेंगे किंतु से भाई जनक जो लिखुंत अंत आवश्यकता रही जो लोक मैंने वर्तमान अभोग आणुंतर दुख बुझु लोक कौन अभोग आणुंट साधारण गरीबटीए जितेबाला चाल छपर दिन काटू बर्षा जो आसूरी जो भाई भाव में पाता ता घर पड़ू से पा कादर जो जीवन जापन करुच्ची बना आसे 10 थर एठू से रास्ता कड़े जीवन जापन करुच्ची
ତାକୁ ଲକ୍ଷ୍ୟ ରଖିବାର ଆବଶ୍ୟକତା ରହିଛି। ସନ୍ତୋଷ, ବର୍ତ୍ତମାନ ଲୋକଙ୍କର ଶେଷ ପ୍ରତିକ୍ରିୟା ନବା, ବାସ୍ତବିକ ଭାବରେ ଲୋକମାନେ କ'ଣ ଚାହୁଁଛନ୍ତି, କାରଣ ଯେତେବେଳେ ଜନସାଧାରଣ ଏଠି ଜାଗ୍ରତ ହେବେ ସେତେବେଳେ ସବୁ କଥା ସାମ୍ନାକୁ ଆସିବ। କାରଣ ଯେଉଁ ତଦନ୍ତ କଥା ଉଠୁଛି, ଏଠି ତଦନ୍ତ କିଏ କରିବ? ସରକାର ତ ନିଜେ ବସିଛନ୍ତି ଆଉ ସିଏ ହିଁ ସବୁ କାମ କରାଉଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଦଳୀୟ ଭିତରେ ସବୁ କାମ ହେଉଛି ତାହେଲେ ତଦନ୍ତ କିଭଳି ଆଗକୁ ହେବ? ପ୍ରଶାସନିକ ଅଧିକାରୀ ମଧ୍ୟ ସେଥିରେ ଲିପ୍ତ, ପୋଲିସ ପ୍ରଶାସନ ଲିପ୍ତ, ସମସ୍ତେ ଲିପ୍ତ। ଏଠି ଜନସାଧାରଣଙ୍କର ଆବଶ୍ୟକତା ରହିଛି, ଆଗକୁ ଆସିବାର ଆବଶ୍ୟକତା ରହିଛି। ଅଭିଯୋଗ କରନ୍ତୁ ଏବଂ ନିଜର ହକ୍କୁ ମଧ୍ୟ ପାଆନ୍ତୁ। ସନ୍ତୋଷ, ଲୋକଙ୍କର ପ୍ରତିକ୍ରିୟା ଶେଷ ନେବା। ନିଶ୍ଚିତ ଭାବେ ଚିନ୍ମୟୀ, ଦେଖନ୍ତୁ କଥା ଆସୁଛି ଯେ ଗଣତନ୍ତ୍ରରେ କିଏ କେଉଁ ରାଜନୈତିକ ଦଳ ଆଗକୁ ଆକୃଷ୍ଟ ହେବ ଏବଂ କିଏ କେଉଁ ଦଳକୁ ସମର୍ଥନ କରିବ ଏ ହେଉଛି ଭିନ୍ନ କଥା, କିନ୍ତୁ ସରକାରୀ ଯୋଜନା ପ୍ରତ୍ୟେକଟି ଜନସାଧାରଣ ପାଇଁ ଏବଂ ସରକାରୀ କର୍ମଚାରୀ ରାଜନେତାମାନେ ଭୁଲି ଯାଉଛନ୍ତି, ତାଙ୍କୁ ଯିଏ ଭୋଟ୍ ଦେଇଛି ଯିଏ ବି ଭୋଟ୍ ଦେଇନାହିଁ ଏ ସମସ୍ତେ ରାଜ୍ୟର ବାସିନ୍ଦା ଏବଂ ସମସ୍ତେ ସରକାରୀ ସାହାଯ୍ୟ ସହଯୋଗ ପାଇବା ସେମାନଙ୍କର ହକ୍ ଏବଂ ଦାବି ମଧ୍ୟ। ଏବଂ ସିଧାସଳଖ ପୁଣି ଥରେ କିଛି ପ୍ରତିକ୍ରିୟା ନେବା, କଥା ଆସୁଛି ଯେ ଏଇ ଯେଉଁ ଦଳୀୟ ଭିତ୍ତିରେ ମିଳୁଛି, ଏ ଦଳୀୟ ଭିତ୍ତିର କଥା କ'ଣ? ସାଧାରଣ ଲୋକଟେ କ'ଣ ଜାଣିଛି ସେ ବିଜେଡ଼ି ବିଜେପି କଂଗ୍ରେସ କାହାକୁ ଭୋଟ୍ ଦେବ ଆଗାମୀ ଦିନରେ, ତାକୁ ଘର ମିଳିବ କି ନାହିଁ, ସେ ତା ନିଜ ମତବ୍ୟକ୍ତ ନିଜ ସ୍ୱାଧୀନରେ କରିପାରିବ କି? ଦେଖନ୍ତୁ, ଏ ଯେଉଁ ବର୍ତ୍ତମାନ ଯେଉଁ କମ୍ପ୍ଲେନ୍ କହିଲେ, ଯେଉଁ ବୁଢ଼ୀ ମାଉସୀ ବୁଢ଼ା ମାଉସା, ଏମାନେ କେତେଥର ଯିବେ ବ୍ଲକ୍କୁ? ଆପଣ ଇଏ ଗୋଟେ ବୁଢ଼ୀ ମାଉସୀ, ଆମେ ଯୁବ ନେତା ଏବଂ ଯୁବ ଆମେ ସମାଜସେବୀ କୁ ସମାଜସେବୀ, ଆମେ ଦଶଥର କଲାବେଳକୁ ବିଡ଼ିଓ ଆମକୁ ଇଗ୍ନୋର କରିଦେଉଛି, ଏ କିଏ ହଁ ଠିକ ଅଛି ଦେଖାଯିବ, ଏ ସାମାନ୍ୟ ଆଙ୍କ ଲୋକଙ୍କୁ କିଏ ପଚାରେ? ଏବଂ ଆଉ ଗୋଟେ ମୁଁ ସରକାରଙ୍କୁ ପ୍ରଶାସନକୁ ରିକ୍ୱେଷ୍ଟ କରୁଛି, ଆଉ ଏକ କୋରେଇ ବ୍ଲକରେ ଏକ ମହାଦୁର୍ନୀତି ହେଇଛି, ଆମ ଜାଗୁଳେଇ ଗଳି ଆମ ମୌଜାର ଅଙ୍ଗନବାଡ଼ି, ଆଜିକି ଅଙ୍ଗନବାଡ଼ି ଏତେ ମହାଦୁର୍ନୀତି ହେଇଛି, ମୁଁ ରିକ୍ୱେଷ୍ଟ କରୁଛି ଏଇ ମିଡ଼ିଆଙ୍କ ମାଧ୍ୟମରେ ଆମ ଜାଗୁଳେଇ ଗଳି ଆମ ମୌଜାର ଅଙ୍ଗନବାଡ଼ିର 10 ବର୍ଷର ସମ୍ପୂର୍ଣ୍ଣ ବିବରଣୀ ଦିଅନ୍ତୁ, ତାହାପରେ ଜଣାପଡ଼ିବ ଇଏ କ'ଣ ମହାଦୁର୍ନୀତି ଚାଲିଛି ନା ଠିକ୍ ଚାଲିଛି। ମୁଁ ବାରମ୍ବାର କହୁଛି, ଇଏ କଥା ଯେତେବେଳେ ବିଧାୟକଙ୍କ ପାଖରେ ପହଞ୍ଚିବ, ଏମିତି ତାଙ୍କ ନିର୍ବାଚନ ମଣ୍ଡଳୀରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଅପେକ୍ଷା କରିଛନ୍ତି ବିଧାୟକଙ୍କୁ ପ୍ରଶ୍ନ ପଚାରିବା ପାଇଁ, ଯେ ଆମେ ଆପଣଙ୍କୁ ଭୋଟ୍ ଦେଇଥିଲୁ କିନ୍ତୁ ଏବେ 25,000 ଦେଲେ ଘର ମିଳୁଛି, ନଦେଲେ ମିଳୁନି, ଇଏ ପ୍ରଶ୍ନର ଉତ୍ତର ବିଧାୟକ ରଖିବେ? ଦେଖ, ନିଶ୍ଚିନ୍ତ ରଖିବେ, ବିଧାୟକ ହେଲେ ଯାହା ଜଣାପଡ଼ୁଛି ନିଶ୍ଚିନ୍ତ ଏଥିରେ ସ୍ୱତନ୍ତ୍ର ଭାବେ ରଖିବେ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ମୁଁ ମୋ ତରଫରୁ କହୁଛି ଆଜ୍ଞା, ଇଏ ଯେଉଁ ଚୋରା ପିରତି ଚାଲିଛି, ଏ ଯେଉଁ କୁଜି ନେତା, କିଛି ଭଲ ଲୋକ ଅଛନ୍ତି ନାହାନ୍ତି କାହିଁ ଦୁନିଆରେ? ଅଛନ୍ତି, ନହେଲେ ଆଜି ଦୁନିଆ ଚାଲନ୍ତା ନାହିଁ, କିଛି ଭଲ ଲୋକ ଅଛନ୍ତି। ଏ ଯେଉଁ ଦୁଷ୍ଟମୀନ ଲୋକ, ଯେଉଁ ଲୋକ ଏଇଭଳିଆ ମାନେ ପରିବେଶକୁ ଖରାପ କରୁଛନ୍ତି ଏବଂ ଅନ୍ୟାୟ ପଥରେ ଚାଲିଛନ୍ତି, ତାଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଏବଂ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। 25,000 ଟଙ୍କା ଇଏ କେବଳ VLW GRS ପାଖରେ ସୀମିତ ନା ଉପର? ଦେଖନ୍ତୁ, ଆଙ୍କର ଅଛି ଲାଇନ, ବୁଝିପାରିଲେ? ଯେଉଁ ମୁଁ ଏହା ପୂର୍ବରୁ କହିଥିଲି ଯେ ଘରେ ବସିକି ଶୁଣ, ସବୁଠାରୁ ମେନ୍ ମୁଖ୍ୟ ଖଳନାୟକ ହେଲେ ବିଡ଼ିଓ, ହେଲା କି? ଇଏ ସବୁ ଆଙ୍କର ଗୋଟେ ଘରେ ବସିବେ, ଖାଇବେ ମଦ ପାଣି ଫିଷ୍ଟ, ସେଇଠି ପଇସା କଲେକ୍ଟ ହେବ ଏବଂ ସେଠୁ ଯିବ ଆମର ବିଡ଼ିଓଙ୍କ କତିକି। ଆପଣ ଚିନ୍ତା କରନ୍ତୁ, ସରକାର ଆମ ଧନରେ ସେମାନେ ଆମ ପଇସାରେ ସେମାନେ ପଇସା ପାଉଛନ୍ତି ଆଜ୍ଞା, ସେ ଗୋଟେ ଘଣ୍ଟା 2 ଘଣ୍ଟା ଆସିବେ ବ୍ଲକ୍କୁ, ଆମେ ଯେତେବେଳେ ଯିବୁ 2ଟା ବେଳେ ଆସନ୍ତୁ, ତାଙ୍କର ଯେଉଁ ଅଛନ୍ତି ଆପଣ ଦେଖନ୍ତୁ, କୋରେଇ ବ୍ଲକ୍ର ଭିଜିଟିଂ କରନ୍ତୁ, ଅଧେ ଟାଇମ୍ ନଥିବେ କୁଆଡ଼େ ନା ଭିଜିଟିଂ, ଆଉ କେଉଁ କି ଭିଜିଟିଂ ଚାଲିଛି? ଏବେ ତ ଦେଖୁଛନ୍ତି ଲୋକ ପାଉନାହାନ୍ତି, କହୁଛନ୍ତି ବିଡ଼ିଓ ଆସୁନାହାନ୍ତି, ତାହେଲେ ସେ କେଉଁ ଜାଗାରେ ଭିଜିଟିଂ କରୁଛନ୍ତି? ଏଇଟା ତଦନ୍ତର୍ଭୁକ୍ତ କରାଯାଉ, କେଉଁ ଜାଗାରେ ସେ ଭିଜିଟିଂ କରୁଛନ୍ତି? ଆମେ ତ ଯେତେ କଲାଉ ନାହିଁ ଏବଂ କାମ କିଛି କରୁନାହାନ୍ତି। ଇଏ ହେଉଛି ସିଧାସଳଖ ଜନସାଧାରଣଙ୍କ ପ୍ରତିକ୍ରିୟା, ଯେତେବେଳେ ଲୋକମାନେ ନିଜର ହକ୍ ଆଉ ଦାବି ପାଇଁ ପ୍ରଶ୍ନ ଉଠାଉଛନ୍ତି, ଯେତେବେଳେ ସରକାରୀ ବାବୁମାନଙ୍କ ପାଇଁ ଘର ଖଣ୍ଡେ ପାଇଁ ଦୌଡ଼ି ଦୌଡ଼ି ନାୟାନ୍ତ ହେଉଛନ୍ତି, ସେତେବେଳେ ସରକାରୀ ବାବୁମାନଙ୍କର ପ୍ରତିକ୍ରିୟା 20,000 25,000 ଏମିତିକି ବେଳେବେଳେ 30,000 ଟଙ୍କା ପର୍ଯ୍ୟନ୍ତ କଥା ଯାଉଛି। ଦଳୀୟ ଭିତରେ ଘର ବଣ୍ଟା ଯାଉଛି, କେତେବେଳେ ସରକାରୀ ବାବୁମାନେ ଚୋରା ପିରତି କରି ଯେଉଁମାନଙ୍କ ସହିତ ଭଲ ସମ୍ପର୍କ, ଯେଉଁ ନେତାଙ୍କ ସହିତ ସେମାନଙ୍କର ସୁସମ୍ପର୍କ, ସେମାନଙ୍କୁ ଘର ବାଣ୍ଟୁଛନ୍ତି। ଇଏ ଗୋଟିଏ ପଞ୍ଚାୟତର କଥା ନୁହଁ, ସମଗ୍ର କୋରେଇ ନିର୍ବାଚନ ମଣ୍ଡଳୀରେ ଏଭଳି ଅନେକ ଅଭିଯୋଗ ଆସୁଛି, ଯେଉଁ ଅଭିଯୋଗର ଲମ୍ବା ଲାଇନ ଭିତରେ ବିଡ଼ିଓ, ତହସିଲଦାର ଏବଂ GRS, VLW, ଜିଲ୍ଲାପାଳ ଏ ସମସ୍ତେ ବର୍ତ୍ତମାନ ସନ୍ଧି ହେଇଛନ୍ତି ଏବଂ ସିଧାସଳଖ ଲୋକେ ମଧ୍ୟ ପ୍ରମାଣ ଦେଉଛନ୍ତି ତାଙ୍କଠୁ ଟଙ୍କା ନିଆଯାଇଛି, ଏମିତିକି ପରିସ୍ଥିତି ଅଛି, କଂସା ବାସନ ବିକି ଲୋକେ ଘର ପାଇଁ 5,000 ଟଙ୍କାର ଦେଇଥିବାର ଉଦାହରଣ ମଧ୍ୟ ଅଛି। ସବୁ ଭିତରେ ଯେଉଁ ସରକାର କହୁଛନ୍ତି ସମସ୍ତଙ୍କୁ ଘର ମିଳିବ, ଯେଉଁ ଗରିବ ଦୁଃଖୀ ଲୋକଙ୍କୁ ସରକାର ସାହା ହେବେ, ସରକାର ଏଠୁ ବୁଝିଯିବା ଦରକାର ସରକାର ଦେଉଥିବା ଘର
वास्तविक ग्राउंड जीरो रे कहा का पाखरे पहुंचुची से थिला बाला नौची ना नथिला बाला नौची ये गोटिया उदाहरण है जे दुई महला घर जे करिची से पंचायत रे बिल उठैची ता अपनी घर पाइसारी बिल उठैची आज सेई लोक संग्राम करूची जे पोलथिन ताणी आज ग्राम रे निजे बास बसवास करूची एवं जो लोकटी सरकारी सुविधा पाइबा पई अनै बसिची चिन्मय निसंत बाबा रे संतोष जाजपुर कोरे निर्वाचन मंडली रो केवल सभापति जे रहिछन्ती बिजेडी सभापति प्रसाद महापात्रंक क्षेत्र रे एभली कथा देखा जाय नै ये अनेक क्षेत्र रे घटिछि केवल ए विरोध रे बा तदंत होबार आवश्यकता नाही राज्य रे जोठी एभली घटना घटुछि सबुठी तदंत होबार आवश्यकता रहिछि एवं जो माने एभली काम करुछन्ती सेमानंक पई दृढ़ कार्यानुष्ठान लेबार मध्ये आवश्यकता रहिछि आ एठे आशा करुछु हुए तो विभागीय मंत्री ए कथा को सुनंतु एवं लोक माने जहा अभिजोग आणुछन्ती जो लोक मानक पाखु आपण बारंबार दौड़ुथिले जो माने आपणको वोट दे आज गादी रे बसाइछन्ती अंततः सेमानंक पई दुई पद कहिबार मध्ये आवश्यकता रहिछि संतोष बहुत बहुत धन्यवाद आपणक समस्त चित्र एवं साधारण लोकक सहित आलोचना पई समस्त छि वर्तमान रो बिग ब्रेकिंग को एठे रखुछु नमस्कार।